महापंचायत स्वतंत्र अध्याय स्वागत करुच्छे मुझे शांति भूषण आज महापंचायत प्रसंग रही मनुष्यकृत बन्या दुर्दशा एवं अधा ओडिशा लोके पानी रे उबुटुबु होती दुर्दशा भोगुंट किंतु आम जो जगार अच्छा पूरीर भारतीपुर पिपिलीर यही केवल ये जगह नुहे कणास डेलांग पिपिली ये तमाम अंचल जो बन्या ये मनुष्यकृत बन्या कहीं बर्ष बर्ष धरिकी ये लोके प्रत वर्ष ये बन्या दुर्दशा भोगुंट येपेतु दुईटी एस्केप अच्छी जहाँ कह कंटी काज और भारतीपुर काज आम भारतीपुर अच्छा भारतीपुर काज यूँ अल्प बाटर भारतीपुर काज अच्छे आगे अच्छे कंटी काज ये दुईटी एस्केप द्वारा बन्या पा ये आसूँ लोकों घरे पशुची गाँव में पशुची ये पिपिली डेलांग कणास पिपिलीर चारिटा डेलांगर बारटा कणासर छटा पंचायत प्रत वर्ष प्राय प्रभावित होथरक जेहेतु अधिक पा आसी दयानदी में तेणु अधिक लोक प्रभावित होती लोके गाँ छाड़ी घर छाड़ी आसिक आश्रय नहीं आश्रयस्थल स्कूल आश्रय नहीं आज महापंचायत से लोक मैंने हिसाब करेंगे ये बर्ष बर्ष पर दुर्दशा भोगुंट कापी मुझ आर महापंचायत जो मैंने आम सहित अतिथि अच्छा परिचय कर देपटर आम सहित अच्छा कंग्रेस नेत्री जिला कंग्रेस सभानेत्री निरुपमा पात्र पाखक अच्छा वरिष्ठ सांबादिक पूर्णचंद्र नायक पाखक अच्छा बीजेडी नेता किशोर छोटराय जे जनरल सेक्रेटरी पुरी जिलार पाखक अच्छा विजय सेठी राज्य सभापति दलित महासंघर आम सहित बीजेपी नेता किसी समय जोगदे आम सहित ये बर्तमान सरपंच प्रतिद्वंदिता कर सरपंच प्रार्थी उभय जगार अच्छा आम आरंभ करवा प्रथम वरिष्ठ सांबादिक आपंख आरंभ करने चाहूँ पूर्ण बाबू आपे कहूँ कारण आप प्रति थरक लिखुए जितेबाला बना ठिया कहें बना पा आसला के लोक प्रभावित हेले एथरक जो आप लिखिंट पूर्व वर्ष जो लिखुते कौन किसी फरक आप देखते ना से एका न्यूज को प्रति वर्ष छापु आज्ञा फरक ना पूरा दुखर कथा दीर्घ वर्ष धरी आम मुंबादिकता करवा दिन ठारूँ मुझे दीर्घ दिन सांबादिक बोध अंचल सब अधिक दिन सांबादिकता कले ये दुर्दशा सदा लग रही ये दुर्दशार के अंत हे से ना प्रशासन तरफ से भाई किसी आखिदृशिया पदक्षेप निहाई ना जनसाधारण तरफ से भाई किसी गोटे स्वर उठी विभिन्न सोशल अर्गानाइजेसन तरफ स्वर उठी यार स्थायी प्रतिकार एत असुविधा होती आपणकर डेलांग कणास पिपिली पिपिली चारोटी पंचायत ऊर्ध प्राय बारोटी पंचायत डेलांग अंचल प्राय छटी पंचायत कणास अंचल संपूर्ण जलमग्न होते जीवन जीविका दुईटाक प्रभावित हो दुईट जाक काज पा एभली भाव प्रभावित करुच्ची आपणकर लोक एक बासघरा हो आसिक आप देखुए विभिन्न जगह ढीप स्थान में बस चाष जमी संपूर्ण शेष हो जाए कह अत्युक्ति हम ना एवं नगद रुआ होता धान गुड़ाक धान चलीगला फसल चलीगला पनीरी फसल चलीगला लोक बचे केमती लोक चाष निर्भर करपरी भाव में जो बना जल को गोटे किसी स्थायी प्रतिकार यार कर प्रतिकार प्रसंग को आसमें प्रथम आप जो एस्केप आपको कहीं कराइला ना लोक विपर्य ठेल ये एस्केप जो या जनबसति कम थी कौन से एक परिस्थित ब्रिटिश सरकार समय ये एस्केप्स को कराई से केवल नदी की सुरक्षा देवा नदी अधिक जलटा को ये फांका जगह देखिए छाड़ा यह से चिंताधारा कि चिंताधारा आज चिंताधारा बहुत फरक अच्छे जनबसति दस गुणा जनबसति बढ़ीगले जनबसति बढ़ीगले विभिन्न जगार जो भाव में आपणकर निर्माण हो सब स्थायी अब्स्ट्राक्ट सब हो जल को जल निष्कासन हो पारना जल जी परिमाण रहा कथा तो अधिक डिपोजिट रही जल जो कि आज ये अवस्था लोक बनिया बात्या ये तो प्राकृतिक विपर्य ये कितु जो हूँ बनिया प्रति वर्ष हो मनुष्यकृत बोली कह ना नहीं हाँ जी आम निश्चित भाव में मनुष्यकृत कह कहीं मनुष्य जो एस्केप या तो एस्केपटा तो मनु खाई जाए गोटे स्थायी एस्केप या सेटा मनुष्य ही करजे मनुष्यकृत ही निश्चित कहवा पड़े मैडम आसपी आपथे निरूपा मैडम ये मनुष्यकृत बन्या जो हूँ ठिया कहे ये बर्ष बर्ष धरिकी आप भोगुंत ये आपड़ आज पहुँचिले कमी पहुँचिले बना आम अंचल गोटे दुख एवं दुख लगुच आम भुवनेश्वर अति दूर अच्छे 10-12 किलोमीटर किंतु जे उपांत अंचल रहा भाया जमी बना देखूँ आमर निमापड़ा काकटपुर तलिया अंचल जमी एटि आम से ही सामान परिमाण भोगुचे आम एठिक आसवाक जिते सका मानस फोन कले आप प्रोग्राम को आसपाई गोटे ट्राक्टर आमको 1.5 किलोमीटर 2 किलोमीटर आनला मैंने से अंटाए पा आ जो भाया रास्ता घाट मानने से गोटे लोक साधारण चलिकी बैक कि कार बस किसी आसला भाया सुविधा ना मैंने बहुत असुविधा बहुत विपदपूर्ण भाव में लोक माने जाता प्रति वर्ष नु 2019 हीराकुद 40 ऊपर को गेट खोला 2008 2011 बड़ बन्या
हां नै सेतबेला आसे केपरे जो पानी आसे चास जमी पसे ये प्रतिवर्ष ना नै प्रतिवर्ष हां तो चास नष्ट होउची चास जीविका प्रभावित होउची एथर को जीविका पन्नी परिवा भी नष्ट होउची लोक जलबंदी अवस्था रे दिग मु काली जाईथिलि हमर डेलांग ब्लॉक रो पूरा तीनटा पंचायत हमर चाईपुर मोटरी सिंगवरमपुर पंचायत पूरा लोक माने जलबंदी अवस्था रे 4 दिन हेला अछंती से मनंग पाखु किछि भी सहायता ए पर्यंत जगाई दे परनी जीवा को सहायता केते लोक पाइचनी कोन करछन से कता तो लोक माने अछन से माने कहिबे आपण सेटा कहले बहुत वे अभिजोग हे जो जेतु आपण कांग्रेस अछंती सहायता कथा से लोक कहिबे किशोर बाबू आपण कोन आमे कथा होउची जे ए जो एस्केप बा कार्य बोली कहउजेंदी आपण ये कार्य जोथि पे जो उद्देश्य तयारी हेतिला केबे के करथिला तार ठीक ठिकणा नाही किंतु वर्तमान समय परिवर्तन होईची लोक संख्या बढिचंती गां बढिची वर्तमान से कार्य को बंद करबार आवश्यकता अछि ना सेतरे आउ किथि प्लान करिके जल निष्कासन को सुधारिबार बाट करबार अछि नै कार्य को तो संपूर्ण बंद करि होबनी मोर जहा चिंता धारा कारण हमर जेतले हीराकुदुर पानी आसे मंडळी रे 14 लाख पानी जेतले पास करे तार जो तळ नदी गुडाक अछि सेई द्वारा निष्कासित होइए नदी गुड़ाकर मानने ड्रेनेज कैपेसिटी जी अच्छी जो अधिका हे कौ जगार अचानक घाई भागि ये सब जो कार्य रखा तार मुख्य कारण थी सहीटा बड़ बनिया को आवॉइड करने अचानक कौन सी जगह भागीगले लोक अप्रस्तुत अवस्था थे व्यापक क्षय क्षति जो न घटव गोटे निर्दिष्ट जगह पा प्रत वर्ष जाने सचेतन अच्छा यही बाटर पा जाए जितेबाला हाई फ्लड आसव यही बाट दे कि पा जीव आम घर को यपर्यंत आसव एम पूर्व चिराचरित भाव में अभ्यास एम अच्छी जदि या हठात बंद कर दि जाए तो रिवर बेड कैपासीटी जहाँ से पाटा डिस्चार्ज हो पार से पाटा डिस्चार्ज ना द्वारा हाई फ्लड हो अचानक कौन सी जगह भाग जो कि लोक प्रस्तुत नए जीवन हानि हबार संभावना अधिक अच्छी आप सपोर्ट कर ठीक अच्छे निश्चित भाव अच्छी खाली अच्छी नुहे आम देखा भितर ये तो केवे भाई कहला भाया ये मानते ब्रिटिश अमल कराई आम देखीलु ये माधीपुर काज जिते तार डेप थिला गहरा डाउन थिला ता धीरे धीरे उठू नदी बंध धीरे धीरे मजबूत होणु नदी कैपासीटी को बढ़ेकर काज को कमे दिखाई धीरे धीरे यही आम देखीचु प्राय बोधे नदी में 8 फुट 9 फुट पा हेल्ले काज पास करूला एवं 14 फुट हाइट पा ना नदी काज पास कर दीपटू काजु को मध्य जाकी दिया जाइछि वर्तमान काजर लंबा 100 मीटर अछि आगुरु अधिका थिला तेणु धीरे धीरे तार डेवलप चली यही पानीटा को निष्कासन व्यवस्था कले निश्चित प्रति वर्ष तो होनी जिते बड़े हाई फ्लड हम जोटा को भौणी कहले जिते 40 माने हाई फ्लड हो कि फसल नष्ट हो नहीं फसल नष्ट सपक्ष में यार गोटे निर्दिष्ट रही है जलबंदी नहीं जलबंदी रही निहाती आवश्यक पड़े लोक रही है ना घाई तो भागे लोक रही है कौन किए रखिपार प्राकृतिक विपर्जय को किए रखिपार प्राकृतिक विपर्जय तो किए रखिपारे कि जो बाट बाहर करवा कथ प्लां बाहर करवा कथि लोक जलबंदी न रही जलबंदी जीविका प्रभावित न हम कमी चाष जमी नष्ट नब कम फसल नष्ट सरकार तेणु सरकार निश्चित कहली पा से हिसाब से सरकार जहाँ हो आगुरी क्षति मानने बहु परिमाण में कमी जोटाक धीरे धीरे एस्केप को कमे एक बेल के सब आज्ञा हो जापर धीरे धीरे सरकार क्लमजी करीर परिमाण पच ठीक अच्छे आपके आसमि बुझ धीरे धीरे सरकार एक बाट बाहर कर लोके असुविधा न पड़े लोके दुर्दशा न भोगे कि मोर मुझे जहाँ देखुरी पुराणा पेपर खोजिकी 2014 मसीह एठी आंदोलन होता 12 घंटा रास्ता रोक होता परमानेंट आम स्थायी प्रतिकार दरकार 14 पर बोध हुए आंदोलन है स्थायी प्रतिकार लोक आहुना आज्ञा कौन सरकार बाट बाहर कर प्रकृत बाट बाहरी देखो यहाँ ये शुणुली 82 मसीह ए प्रकार असुविधा ये अंचल हो पानी एपटे जाऊँगी प्रथम तो एस्केप है सरकार यांकर मंगल चिंता करी करी कि अमंगल चिंता करी करी थिले से कथा से कहीपरि किंतु आम देखुचु आखिरे जे वर्तमान एटी 10टार ऊर्ध पंचायत पानी जलमग्न अच्छी तेणु आज पर्यंत भाई कहले यहाँ चिराचरित भाव में अभ्यास परिणत होठी लोक दुई प्रकार गोटे सरकारी लोक गोटे बेसरकारी लोक बेसरकारी लोक मैंने सम्मुखें बसिक चिराचरित भाव में 82 मसीहा पूर्वर असुविधा बढ़िं सरकारी लोक मैंने एसी रूम बस से दुखटा को निज को गोटे आक्षेप करो भाव कहगला जे मान दुखटा अभ्यास पड़ला
ତେଣୁ ଆଗକୁ ପଡ଼ିବ। ଏମାନେ ହେଉଛନ୍ତି ଦୁଃଖୀ ଲୋକ, ଏମାନେ ଦୁଃଖ ପାଇବେ, ତେଣୁ ଆଙ୍କର ଜାତି ମାନେ ଆଙ୍କର ଜନ୍ମ ହୋଇଛି ଦୁଃଖ ପାଇବା ପାଇଁ। ତେଣୁ ଏଠି ରାଜନୀତି ଚାଲିଛି ବାଁ ହାତ ଅଲିଆ ରାଜନୀତି। ଗୋଟେ କେନ୍ଦ୍ରରେ ହଲଉଛନ୍ତି ବାଁ ହାତ, ଗୋଟେ ରାଜ୍ୟରେ ହଲଉଛନ୍ତି ବାଁ ହାତ। ତେଣୁ ବାଁ ହାତ ରାଜନୀତି ଯେତେବେଳେ ଏ ମଳିମୁଣ୍ଡିଆ ଲୋକ ବୁଝିଯିବେ ସେତେବେଳେ ଜାଣିପାରିବେ ପ୍ରକୃତରେ ୟାଙ୍କର ଏଇଟା ୟାଙ୍କ ପାଇଁ ତାଙ୍କ ଯେଉଁ ଆସନଟା ମାନେ ଅଛି ମଜବୁତରେ ଅଛି ନା ସେ ନିଜେ ନିଜେ ଆସନଟା କରିଛନ୍ତି। ତେଣୁ ଯେଉଁ ଅଞ୍ଚଳର ଲୋକମାନେ ଏଠି ଜମ୍ବିଲା ଗାଁ ବୁଡ଼ିଛି, ଯେଉଁ ପାଖାପାଖି ପଞ୍ଚାୟତ ଲୋକ ବୁଡ଼ିଛି, ଯେଉଁ ଲୋକମାନେ କହୁଛନ୍ତି ଯେ ସେଇଟାକୁ ତାଙ୍କର ଚିରାଚରିତ ଭାବ ଆସୁଛି, ଆସିକି ଗୋଟିଏ ରାତି ତାଙ୍କ ପାଖରେ ବସନ୍ତୁ, ସେ ଦୁଃଖର ଅନୁଭବ କରିବେ। ତେଣୁ ସରକାରଙ୍କୁ ନିବେଦନ କହିବେ, ଲୋକମାନେ କହିବେ ସରକାରଙ୍କୁ ଦୁଃଖ କ'ଣ ସେ ଭୋଗୁଛନ୍ତି, ଏଇ ଲୋକମାନେ ଯେଉଁ ଅଛନ୍ତି ସେମାନେ କହିବେ। ଟିକିଏ ସରପଞ୍ଚ ଆଗ କହିଦିଅନ୍ତୁ, ଆଜ୍ଞା ଆପଣ ଟିକେ ସରପଞ୍ଚ ଟିକେ ଠିଆ ହେଇ କହିବେ, ଏ ଭାଗ୍ୟରେ କ'ଣ ଲେଖା ଅଛି ଲୋକମାନେ ପ୍ରତିବର୍ଷ ଏମିତି ଜଳବନ୍ଦୀ ହୋଇକି ରହିବେ, ତାଙ୍କ ଭାଗ୍ୟରେ ଅଛି, ସେମାନେ ଅଭ୍ୟସ୍ତ ହୋଇଗଲେଣି କ'ଣ ତାଙ୍କ ଭାଗ୍ୟ କ'ଣ? ତାହେଲେ ସେଇଟା ହେଉଛି ଆଜ୍ଞା ଆମର ଯେହେତୁ କାର୍ଯ୍ୟ ତ ଆମ ଜନ୍ମ ପୂର୍ବରୁ ଅଛି ଆମ ଘର ପାଖ ସେଇଠି, ହଁ ଆମେ ତ ସେ କାର୍ଯ୍ୟ ତିଆରି ବିଷୟରେ ଜାଣିନୁ, ତେଣୁ ଯାହା ହେଲେ ବନ୍ଧୁ କହୁଥିଲେ ଆମର କିଶୋର ବାବୁ ସେ କାର୍ଯ୍ୟଟା ବର୍ତ୍ତମାନ ଧୀରେ ଧୀରେ ଉଚ୍ଚା ହେଉଛି, ଆମେ ଯାହା ପ୍ରାକ୍ଟିକାଲ ଦେଖିଛୁ, କିନ୍ତୁ ଆମେ ଭାବୁଛୁ ଯଦି ସରକାରଙ୍କ ତରଫରୁ ଆଉ ଟିକେ ତା'ର ଯଦି ଅଧିକା ପରିମାଣରେ ଆଟ୍ ଏ ଟାଇମ୍ ଗୋଟେ ଦେଢ଼ ଫୁଟ ଆଉ ଉଚ୍ଚା ହେଇଯାଆନ୍ତା ତାହେଲେ ପାଣି ଆସିବା କମିଯାଆନ୍ତା। କାର୍ଯ୍ୟଟା ଉଚ୍ଚା କରାହେଲେ ପାଣି ଆସିବା କମିଯାଆନ୍ତା, ଆଚ୍ଛା ଆସିଲେ ବି ପାଣି ଯେତିକି ଆସିଲେ ବି କ୍ଷତି ହବ, ଯେ ଧନ ଜୀବନ ଏତେ କ୍ଷତି ହବନି, ଯାହା ଫସଲ ଫାସଲ କ୍ଷତି ହବ। ଯେଉଁ ପରିସ୍ଥିତି ଆଜି ଜମ୍ବିଲା ଗ୍ରାମରେ ଘଟିଛି, ଭାତିପୁରରେ ଘଟିଛି, ବାଧିପୁରରେ ଘଟିଛି, ମୁଁ ମୋ ପଞ୍ଚାୟତ କଥା କହିବି, ସେଇଟା ବୋଧେ ଘଟନ୍ତାନି ବୋଲି ଭାବୁଛୁ ସରକାରଙ୍କ ପାଖରେ। ତାର ଆଉ ଗୋଟେ କଥା ଆଜ୍ଞା, ସରକାର କେବେ କାଚ ତିଆରି କରିଥିଲେ ପ୍ରଶାସନ? ଆମେ ଦେଖିଛୁ 75ରେ ସେଟଲମେଣ୍ଟ ହେଇଥିଲା ଚକବନ୍ଦୀ, 78ରୁ 82 ଭାତିପୁର ହେଇଥିଲା, 82ରୁ 85 ବାଗେଶ୍ୱରପୁର ହେଇଥିଲା, ମୁଁ ପୁରା ଜାଣିଛି। ସେତେବେଳେ ତାର ଡ୍ରେନ୍ 300 ଫୁଟରେ ପାଣି ଆସିଲା ବେଳେ, 330 ଫୁଟରେ ପାଣି ଆସିଲା ବେଳେ ତାର ସର୍ବମୋଟ 20 ଫୁଟ ବାଟ ରଖାଯାଇଛି ଡ୍ରେନେଜ। 300 ଫୁଟରେ ପାଣି ଆସିବ, ଆଜ୍ଞା 20 ଫୁଟରେ ନିଷ୍କାସନ ହବ, ଇଏ କ'ଣ ଯାହା ପ୍ଲାନ ହେଇଛି ଠିକ୍ ପ୍ଲାନ ଅଛି? ସେ କଥା କେଉଁ ବର୍ଷ କେବେ କିଏ କରିଥିଲା? ଆପଣ କହୁଛନ୍ତି ଆପଣ ଜନ୍ମବେଳୁ ଦେଖୁଛନ୍ତି, ତାପରେ ଚକବନ୍ଦୀ ତ ଥିଲା ନା, ଆମେ କାର୍ଯ୍ୟ ମୋ ଜନ୍ମ ପୂର୍ବରୁ ଅଛି, ଚକବନ୍ଦୀରୁ ତିଆରି ହେଇଛି। ସେତେବେଳେ ଯେଉଁ ଅଫିସର ମାନେ କି ପ୍ରଶାସନ ସେତେବେଳେ ଯିଏ ଥିଲେ ସେମାନେ ତାଙ୍କ ଚିନ୍ତା କରିବା କଥା, 300 ଫୁଟରୁ ପାଣିରୁ ଏଇ କେତେ ବାଟରେ ଯିବ, କାହିଁକି ହଉନି? ଲୋକ ଆପଣମାନେ ପ୍ରୋଟେଷ୍ଟ କରୁନାହାନ୍ତି, ପ୍ରତିବାଦ କରୁନାହାନ୍ତି ବନ୍ୟା ସମୟରେ? ଆଜ୍ଞା ଯାହା କହିଲେ ଅଭ୍ୟାସ ହେଇଗଲା, ନା ବନ୍ୟା ସମୟରେ ଆମେ ଆସିବୁ ଏମିତି ଟିକେ 2-4 ଦିନ ବୁଲାବୁଲି କରିଦେବୁ, ବନ୍ୟା ସରିଗଲା ପରେ ସେ କଥା ଯାହା ଜଞ୍ଜାଳରେ ଲାଗିଲେ କେହି ବର୍ତ୍ତମାନ କିଛି ତାର ପଦକ୍ଷେପ ନେଇନୁ। ଆଚ୍ଛା ଏବେ ବୋଧେ ଆର ଆପଣଙ୍କ କଥା ମାନୁଛନ୍ତି ଜନପ୍ରତିନିଧି ହିସାବରେ ବନ୍ୟା ସମୟରେ ଆପଣ ଆସିକିରି 2-3 ଦିନ ବୁଲିକି ତାପରେ ପଳାଉଛନ୍ତି? ନାଇଁ ଆଜ୍ଞା ନିଶ୍ଚିନ୍ତ, ବନ୍ୟା ସମୟରେ ମୁଁ ବି ଗଲା ଥରକ ମୋ ଧର୍ମପତ୍ନୀ ଥିଲେ ସରପଞ୍ଚ, ମୁଁ ବି ଆଙ୍କର ଦୁର୍ଦ୍ଦଶା ଏଇଠି ଆଙ୍କରି ପାଖରେ ରହିକି ମୁଁ ସରପଞ୍ଚ ହିସାବରେ ଗଲା ଥରକ ବି ଆଣିକି 2019 ମସିହାରେ ଯେଉଁ ବନ୍ୟା ହେଇଥିଲା ମୁଁ ଏଠି ଆର ଜିଲ୍ଲା ଲେବୁଲ୍କୁ ବି ଆର ଦୃଷ୍ଟି ଆକର୍ଷଣ ଗଲା ଥରକ। ଯେତେବେଳେ ବନ୍ୟା ହଉ, ବଡ଼ ବନ୍ୟା ହଉ ଛୋଟ ବନ୍ୟା ହଉ, ଏମାନେ ପାଣି ଘେରରେ ରହିଲେ ରିଲିଫ ଦେଇକି ଦାୟିତ୍ୱ ସାରିଦେବା କଥା, ସେତିକି ଆଉ ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବା କଥା ହେଉଛି ଦେଉନାହାନ୍ତି ତାଙ୍କୁ, ସେ କୁହନ୍ତୁ ତାପରେ ମୁଁ ଆସିବି ଆପଣଙ୍କ ପାଖକୁ। ହଁ କୁହନ୍ତୁ କୁହନ୍ତୁ ଠିକ କୁହନ୍ତୁ, 2022 ମସିହାରେ ଦିଆଲାଣି, ହଁ 2022 ହେଲାଣି, ବାବୁ ମରିଗଲେ ପଛେ କିନ୍ତୁ ଆମମାନଙ୍କର ପ୍ରତିଶ୍ରୁତି କେବେ ହେଲେ ପୂରଣ ହେଇପାରୁନି। କ'ଣ ପ୍ରତିଶ୍ରୁତି ମିଳିଥିଲା ଆପଣଙ୍କୁ? ସବୁ ପ୍ରକାର ହବା ପାଇଁକା ଘରଠୁ ଧରିକି ଯେ ପୁରା ମାନେ ଇଏ ପର୍ଯ୍ୟନ୍ତ ବନ୍ୟାସ୍ଥଳୀ ପର୍ଯ୍ୟନ୍ତ କିଛି ମାନେ ଆମେ ଇଏ କରିବୁ। ଆପଣଙ୍କୁ ସରକାର କ'ଣ କହିଥିଲେ ଆଉ ପାଖରେ କି କୁହନ୍ତୁ, କ'ଣ କହିଥିଲେ ଆଉ କାହିଁକି କରୁନାହାନ୍ତି? 2019ରୁ ଆମେ ଆଜ୍ଞା ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ, ପାଣି ବର୍ତ୍ତମାନ 2022 ହେଲାଣି, ହଁ ବାବୁମାନେ ଆମକୁ ସବୁ ପ୍ରତିଶ୍ରୁତି ଦେଉଛନ୍ତି ହେଲେ କେଉଁଟା ଆମର ପୂରଣ ହେଉନି? କ'ଣ ସବୁ ପ୍ରତିଶ୍ରୁତି ଦେଇଛନ୍ତି? ଘର କରିବେ, ଇନ୍ଦିରା ଆବାସ ଦେବେ, ବନ୍ୟାସ୍ଥଳୀ କରିବେ, ରୋଡ଼କୁ ନିଚା କରିବେ, କିଛି ଏପର୍ଯ୍ୟନ୍ତ ହେଇପାରୁନି। ଘର ଆପଣମାନେ ପାଇନାହାନ୍ତି ପକ୍କା ଘର? ନାଇଁ ଆଜ୍ଞା ପାଇନୁ, ଆସନ୍ତୁ ଦେଖିବେ। ଏଇଠି ଲୋକ ଯେଉଁ ଅଭିଯୋଗ କରୁଛନ୍ତି, ଲୋକଙ୍କର ଅଭିଯୋଗ ଏ ବର୍ଷ ବର୍ଷ ସେ ଆଜ୍ଞା କହୁଥିଲେ ଯେ ପ୍ରତିବର୍ଷ ଏମିତି ସେମାନେ ଭୋଗୁଛନ୍ତି, ଆଚ୍ଛା ଭାଗ୍ୟରେ କ'ଣ ସେମାନଙ୍କ ଲେଖା ହେଇ ପ୍ରତିବର୍ଷ ଭୋଗିବେ? ସ୍ୱାଧୀନତାର 75 ବର୍ଷର ଅମୃତ ମହୋତ୍ସବ ପାଳନ ଦେଶ କରୁଥିବା ବେଳେ ଆମେ ଦୁର୍ଦ୍ଦଶାର 75 ବର୍ଷ ପାଳନ କରୁଛୁ, ଏଇଟା ସତ୍ୟ। ରାଜନୀତିର ଉର୍ଦ୍ଧ୍ୱକୁ ଯାଇକି ଏ ଯୋଉ ସମସ୍ୟା ଅଛି ମାନେ ସମାଧାନ ଅଛି, ଏ ଯୋଉ କାର୍ଯ୍ୟ ହେଇଛି ଏ ସମ୍ପୂର୍ଣ୍ଣ ରୂପେ ବେଆଇନ କାର୍ଯ୍ୟ। କାହିଁକି କାର୍ଯ୍ୟ ହେଇଛି, କାର୍ଯ୍ୟ କ'ଣ ପାଇଁ କରାଯାଏ? ନଈର ବାଙ୍କ ଜାଗାରେ କାର୍ଯ୍ୟ କରାଯାଏ, ନଈର ବାଙ୍କ ଦେଖିବେ ଆପଣ କେଉଁ ଜାଗାରେ କାର୍ଯ୍ୟ ହେଇଛି, କେଉଁ ଜାଗାରେ? କାରଣ ନଈର ବାଙ୍କ ଜାଗାରେ ଜନବସତି ଥିଲା, ସେଠି କାର୍ଯ୍ୟ କରି କ'ଣ ଗାଁ ଉଠେଇଥାନ୍ତେ? ଖାଲି ସ୍ଥାନ ଦେଖିକିରି କାର୍ଯ୍ୟ କରାହେଲା, ଗୋଟେ 333 ଫୁଟର ପାଣି ଆସିବ, କାର୍ଯ୍ୟ ହେଇଛି। ମୋର ବଡ଼ ଭାଇ କିଶୋର ଭାଇ ଯେଉଁ କହିଲେ
ଆଗରୁ 10 ଫୁଟ ପାଣି ହେଲେ ଗଡ଼ୁଥିଲା, ଏବେ 14 ଫୁଟ ପାଣି ହେଲେ କାଜ ଗଡ଼ୁଛି। 4 ଫୁଟ ନଈର କାପାସିଟି ବଢ଼ିଆ ହେଇଛି ସତ୍ୟ, କିନ୍ତୁ ଯୋଉ ନିଷ୍କାସନର ବାଟ ଥିଲା ତଳପଟ ଆଡୁ ଜାମ ହେଇ ହେଇ ଆସୁଛି। ଆଚ୍ଛା, ଗଙ୍ଗୁଆ ନଈ ଭୁବନେଶ୍ୱର ସମ୍ପୂର୍ଣ୍ଣ ଆବର୍ଜନା ପାଣିକି ଦୟା ନଈରେ ସଂଯୋଗ କରାହେଇଛି, ଭୁବନେଶ୍ୱର ବଞ୍ଚିବ। ଆବର୍ଜନା ପାଣି ଯଦି ନ ମିଶିବ ବଞ୍ଚିବ, କିନ୍ତୁ କିନ୍ତୁ ମିଶୁ ତାର ଫିଲ୍ଟରେସନ କରାଯାଇକିରି ଦୟା ନଈରେ ପଡ଼ୁ। ଦୟା ନଦୀ ଇତିହାସ ପ୍ରସିଦ୍ଧ ଗନ୍ଧବତୀ ନଦୀ ତାର ନାମ ଥିଲା, ଏବଂ ସେଟା ଯେତେବେଳେ ଗନ୍ଧବତୀ ନଦୀ ଥିଲା ଏବଂ ଦୟାର ଗତିପଥଟାକୁ ବଦଳେଇ ଦିଆଯାଇଛି, ଗନ୍ଧବତୀ ନଦୀ ଗତିପଥଟାକୁ ବଦଳେଇ ଦିଆଯାଇଛି ଏବଂ ସେଟା ଓଡ଼ିଶା ଇତିହାସରେ ପିପିଲି କ୍ଲିଅର କଟ ଆମର ଐତିହାସିକ ଜଗନ୍ନାଥ ପଟ୍ଟନାୟକ ସେଥିରେ ଲେଖିଛନ୍ତି। ଆମର ଯେଉଁ ଦୁଇଟା ଯାକ କାଜ ହେଇଛି, ମାଧିପୁର କାଜ ଭାରତୀପୁର ପଞ୍ଚାୟତରେ ସେ ଯାଉଛି ଏବଂ କଣ୍ଟି କାଜ, ସେଇଟା କେବଳ ଖାଲି ଏଇ ଏରିଆକୁ ଲକ୍ଷ୍ୟ କରି କରାଯାଇନି, ବର୍ତ୍ତମାନ ତାକୁ ଲକ୍ଷ୍ୟ କରି ଖୋର୍ଦ୍ଧାର 80 କୋଶ ପାଣିଟା ବି ଆସେ, ତା'ର ଏନକ୍ୟାଚମେଣ୍ଟ ଏରିଆଟା ଯେଉଁ ଅଛି ସେଇଟାକୁ ଲକ୍ଷ୍ୟ କରାଯାଇକରି କଣ୍ଟି କାଜ ଏବଂ ମାଧିପୁର କାଜଟାକୁ କରାଯାଇଥିଲା ଉଦ୍ଭୃତ ଜଳଟାକୁ ନିଷ୍କାସିତ କରିବା ପାଇଁ। 1980 ତା'ର ଯେତିକି ହାଇଟ୍ ଥିଲା ବର୍ତ୍ତମାନ ତା'ର ହାଇଟ୍ ବି ବଢ଼ିଛି, କିନ୍ତୁ ତଦନୁସାରେ ତଳ ଯେତିକି ପାଣି ଖାଲି ହେଇଯାଉଥିଲା, ଯେଉଁ ଆସିଲା ପାଣି ଗଡ଼ିଲା ତ ହୁଏତ 3 ଘଣ୍ଟା ଭିତରେ କଣାସରେ ପହଞ୍ଚିଯାଉଥିଲା, ଏବେ 3 ଦିନ ପରେ ଯାଇ କଣାସରେ ପହଞ୍ଚୁଛି, ଏବଂ କଣାସରେ ଖାଲି ହେବା ପାଇଁ 14 ଦିନ ଲାଗୁଛି, ଏବଂ ପାଣିଟାରେ ସବୁବେଳେ ଯେଉଁ ବାଟ ଦେଇଯିବା ତ ସେ ବାଟଟାକୁ ଅବରୋଧ କରିଦିଆଯାଇଛି, ହୁଏତ ପୋଖରୀ ଖୋଳା ହେଇଛି କି କିଏ ଫାର୍ମ ହାଉସ୍ କରିଛି କି ରାସ୍ତାଘାଟ ଯାତାୟାତ ତଳେ ଯେତେକ ସବୁ ଯାତାୟାତ କରିବା ପାଇଁ ରାସ୍ତାଘାଟ ହେଇଛି, ରାସ୍ତାଘାଟ ଉଚ୍ଚା ହେଇଛି କିନ୍ତୁ ସେହି ଅନୁସାରେ ନିଷ୍କାସନ ପାଇଁ ପୋଲ ତିଆରି ହେଇନି, ଡ୍ରେନେଜ୍ ସିଷ୍ଟମ୍ ନାହିଁ, ତା'ପରେ ଯେଉଁ ସବୁ ଡ୍ରେନେଜ୍ ସିଷ୍ଟମ୍ ଥିଲା ସେଇଟା ବି ଧୀରେ ଧୀରେ ସ୍କୁଇଜ୍ କରିଦିଆଯାଇଛି, ତା'ପରେ ପାଣିରେ ଯେତେବେଳେ ଆସୁଛି ଇନଫ୍ଲୋଟା ଆସୁଛି ତା'ପରେ ଜଳ ପରିଚାଳନା ସମ୍ପୂର୍ଣ୍ଣ ଇଏ କରାଯାଉଛି, ଠିକ ମାନେ ଆସିବ ମାନେ ଯେତେ ତାର ସଠିକ ସୂଚନାଟା ବି ମିଳୁନି। ବିଶେଷ କରି ଆମର ଯେଉଁ ଏନକ୍ୟାଚମେଣ୍ଟ ଏରିଆ ଗଣିଆ ଦଶପଲା ଅଞ୍ଚଳର ଖୋର୍ଦ୍ଧା 80 କୋଶ ପାଣିଟା ଯେତେବେଳେ ଆସୁଛି ଭୁବନେଶ୍ୱର ଦେଇକିରି, ବିଶେଷ କରି ଧୋୟା ନେଇ ଗଙ୍ଗୁଆ ଦଳ ଏବଂ ଡେରାସ ଫାର୍ମ ଅଞ୍ଚଳରୁ ସେ ପାଣିଟା ଆସେ, ସେ ପାଣିଟା ଆସିଲା ପରେ କଣ୍ଟି କାଜଠୁ ଆପଣ କାକୁଡ଼ିଆ ଘାଟ ବ୍ରିଜ୍ ଡେଇଁଗଲା ପରେ ଦେଖିବେ ଦୟା ନଦୀର ଇନଫ୍ଲୋଟା ପୁରା ସ୍ଲୋ ହେଇଯାଏ, ଯାହାଫଳରେ କି ମାଧିପୁର କାଜର ଉଦ୍ଭୃତ ଜଳଟା ବିଶେଷ ମାନେ ଯେହେତୁ ଏଲ୍ କଟ ଏଇଟା ଆମର ଧଉଳିରୁ ଆସିବେ ପୁରା ମାଧିପୁର କାଜ ପର୍ଯ୍ୟନ୍ତ ପୁରା ଷ୍ଟ୍ରେଟ୍ ଲାଇନ୍, ତା'ପରେ ଏଲ୍ କଟ କଟରେ ସେ କଟିଯାଇଛି ପୁରା, ଯାହାଫଳରେ କି ଏଠି କାଜଟା ବନ୍ଦ କଲେ ବି ସମ୍ପୂର୍ଣ୍ଣ ପିପିଲି ବ୍ଲକ ପାଇଁ ବିପଦ। ଆଉ ଯେଉଁମାନେ କହିବା ପାଇଁ ଚାହୁଁଛନ୍ତି ହାତ ଦେଖନ୍ତୁ, ଯେଉଁମାନେ କହିବା ପାଇଁ ଚାହୁଁଛନ୍ତି ମୁଁ ସମସ୍ତଙ୍କ ପାଖକୁ ଯିବା ପାଇଁ ଚାହୁଁଛି, କୁହନ୍ତୁ ଏଇ ଅଞ୍ଚଳରେ କୁହନ୍ତୁ ଠିକ ଆପଣମାନଙ୍କର କଥା କୁହନ୍ତୁ, ଏଇଠି ଯେଉଁ ହେଉଛି ପ୍ରତିବର୍ଷ ବନ୍ୟା ହେଉଛି, ଇଏ ବନ୍ୟା ଯୋଗୁଁ ଆପଣ କ'ଣ ଦୁର୍ଦ୍ଦଶା ଭୋଗୁଛନ୍ତି, କ'ଣ ସମସ୍ୟା ଭୋଗୁଛନ୍ତି? ଆଜ୍ଞା, ଆମର ତ ବନ୍ୟା ହେଲା ମାନେ ଆମେ ଏଠିକି ଆସୁଛୁ, ଆସିବା ଭିତରେ ଆମେ ଗାଁ କେଉଁଠି ଆପଣଙ୍କର? ଆମର ଗ୍ରାମ ହେଉଛି ଜମ୍ବିଲା, ପଞ୍ଚାୟତ ହେଉଛି ଭାରତପୁର, ଆମେ ଯେତେବେଳେ ବନ୍ୟା ହେଉଛି ଆମେ ଏ ଜାଗାକୁ ଆସୁଛୁ, ଏଇଠି ଆସି ରୁହନ୍ତି। ଆଜ୍ଞା, ଏଇଠିକି ପାଣି ଯେହେତୁ ଉଠେନା ଏଠି ଆସି ରୁହନ୍ତି? ଆଜ୍ଞା, କେତେ ଦିନ ଏମିତି ରୁହନ୍ତି? ପ୍ରତିବର୍ଷ ରିଲିଫ୍? ଆଜ୍ଞା, ରିଲିଫ୍ ପ୍ରତିବର୍ଷ ଦିଅନ୍ତୁ, ଆର ବର୍ଷ ରିଲିଫ୍ରେ ଆପଣ ଖୁସି? ସ୍ଥାୟୀ ପ୍ରତିକାର ଚାହୁଁଛନ୍ତି ନା ଚାହୁଁନାହାନ୍ତି? ଆମେ ସ୍ଥାୟୀ ପ୍ରତିକାର କ'ଣ ଚାହୁଁଛନ୍ତି ଯେ, କିନ୍ତୁ ପାଣି ଆମ ଗାଁକୁ ଟିକେ ନ ଆସନ୍ତୁ ବର୍ତ୍ତମାନ ପାଇଁ। ଆମର ଦେଖନ୍ତୁ ଏ ରୋଡ଼ଟା ଏଠୁ ଉଞ୍ଚା ହେଇକି ଯାଇଛି ପୁରା ବ୍ରିଜ୍ ଜାନେ, ସେ ବ୍ରିଜ୍ଠୁ ସାଡ଼ିକି ପୁରା ଡାଉନ୍। ଆଚ୍ଛା ଆଜ୍ଞା, ଆପଣ କହନ୍ତି ଏ ବ୍ରିଜ୍ଟା ଟିକେ ଡାଉନ୍ ହେବ, ସେପଟେ ଟିକେ ଉଞ୍ଚା ହେବ, ଆମକୁ ଗୋଟିଏ ବାସ୍ୟସ୍ଥଳୀ ଘର ଏତିକି ଦରକାର। ଆପଣ ପାଇନାହାନ୍ତି ପକ୍କା ଘର? ଆଜ୍ଞା, ମୁଁ ପାଇଛି ପକ୍କା ଘର, ପାଇଯାଇଛି। ଗାଁରେ ଏଇଠି 3 ଜଣ ଲୋକ ଅଭିଯୋଗ କରୁଥିଲେ ସେମାନେ ପାଇନାହାନ୍ତି, କଚ୍ଚା ଘର ଏବେ ବି ରହୁଛନ୍ତି? ଏବେ ଆମର ବି କଚ୍ଚା ଘର ଅଛି, ଆମେ ପାଇଛୁ ଘର, ଯେ ଆମେ ପାଇଥିଲୁ ଆର ବର୍ଷ ବାତ୍ୟା ସମୟରେ। ଆଉ ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ କହିବେ, ଏଇଠି 2 ଜଣ ଲୋକ ଅଭିଯୋଗ କରୁଥିଲେ ଯେଉଁ ଗାଁରେ ସେମାନେ ରହୁଛନ୍ତି ସେ ଗାଁରେ ସେମାନେ ପକ୍କା ଘର ପାଇନାହାନ୍ତି, ଏବଂ ସରକାର ଯାହା କହିଥିଲେ ସରକାର ତା ସେ ପ୍ରତିଶ୍ରୁତି ପୂରଣ କରିନାହାନ୍ତି। 1999 ସେମାନେ ଏମିତି ଦୁର୍ଦ୍ଦଶା ଭୋଗୁଛନ୍ତି, ପ୍ରତିବର୍ଷ ବନ୍ୟାର ସମ୍ମୁଖୀନ ହେଉଛନ୍ତି। ଭାଇ ଆପଣ କୁହନ୍ତୁ, ଠିଆ ହେଇ କୁହନ୍ତୁ, ଆପଣ କେଉଁ ଗାଁ? ଜମି? ଆଜ୍ଞା, ଆମ ଘର ଜମିଲା। ଜମି? ହଁ, ମୋ ନାଁ ରାଧୁରାଉତ। ଆଜ୍ଞା, ଆମର ଏଇ ପାଣି ଆସିଲା 4 ଦିନ ହେଲା, ଆମର ସରପଞ୍ଚ ବାବୁ, ପଞ୍ଚାୟତ ସରପଞ୍ଚ ବାବୁ ଆମକୁ ଘରେ ଘରେ ଯାଇ ଡାକିଲେ, ତମେ ଉଠି ଆସ ଉପରକୁ, ପାଣି ଜୋରରେ ହେବ। ଗାଁରେ କେତେ ପାଣି ହେବେ? ଗାଁରେ ବର୍ତ୍ତମାନ ଅଣ୍ଟାଏ ପାଣି, ଯାଇ ହେବ ନା? ଯାଇ ହେବନି। ତାପରେ ଆଣିକି ଆମକୁ ଡାକି ଆଣି ଆଉ ଉଚ୍ଚ ଜାଗାରେ ରଖିଛନ୍ତି, ଆମର ଭଲ ମନ୍ଦ ରୋଷେଇବାସ ଭଲ ମନ୍ଦ ସବୁ ଏଇଠି ଆପଣ କରୁଛନ୍ତି। କିନ୍ତୁ ଯେଉଁ ପ୍ରତି ଏବେ ସିନା ରିଲିଫ୍ ପାଉଛନ୍ତି, 4-5 ଦିନ ରିଲିଫ୍ ପାଇଯିବେ, ଖାଇପିଇ ଗଲେ, କିନ୍ତୁ ଗାଁରେ ଆପଣଙ୍କ ଫସଲ ଜମି ଜମା ନଷ୍ଟ ହେଉଛି ନା ନାହିଁ? ଆଜ୍ଞା, ନଷ୍ଟ ହେଇଯାଇଛି। ଆପଣ କ'ଣ ଚାହୁଁଛନ୍ତି? ଆମର ଆଜ୍ଞା ଗୋଟିଏ କଥା, ଆମର ଗୋଟିଏ ଆମର ଯେଉଁ ରାସ୍ତାଟା ଆମର ଏଠୁ ଏ ବାଙ୍କୁରୁ ସେପଟ ବାଙ୍କ, ଆମର ଟିକେ ଲେବୁଲ କମିଆ ଯାଉ, 1-2 ଶଙ୍ଖ ପାଣି ନିଷ୍କାସନ କରୁନି ନଈ ପାଇଁ, ତାପରେ ବନ୍ୟା ଆଶ୍ରୟ ଘର।
ସୁରକ୍ଷିତ ରହିବୁ, ଆମର ଗ୍ରାମବାସୀ ସୁରକ୍ଷିତ ରହିବୁ, କିନ୍ତୁ ଆମେ ଏଠି ଆସି ଖିଆ ପିଆ ଭଲ ମନ୍ଦ କଲେ କି ଆମର କଣ ଦୁଃଖ ଫେରିଯିବ କି? କିନ୍ତୁ ଆମର ଏତିକି ହେଲା ଆମର ଦୁଃଖ ଫେରିବ, କିନ୍ତୁ ପ୍ରତିବର୍ଷ ଏମିତି ଆପଣ ଭୋଗୁଛନ୍ତି? ଆଜ୍ଞା ଆଜ୍ଞା, ପ୍ରତିବର୍ଷ ସ୍ଥାୟୀ ସମାଧାନ କିଛି ହଉନି ନା? ଠିକ ଅଛି, ଏଇଠି ଭଉଣୀ ମାନେ ଅଛନ୍ତି, କହିବେ କୁହନ୍ତୁ ଆପଣ କୋଉ ଗାଁ? ସେଇଠି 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 ଭାରତୀପୁର ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡ ମେମ୍ବର, ମୋ ନାମ ହେଉଛି ମମତା ବେହେରା। ଆମର ଅସୁବିଧା ହେଇକି ଯେ ଆମ ଜେଜେବାପାଙ୍କ ଅମଳରୁ ବାସ୍ୟସ୍ଥଳୀ ଜମା ହେଇନି, ଯେ ଆମର ଏତିକି ଅସୁବିଧା ଯେ ଆମେ ପିଲାମାନଙ୍କୁ ନେଇକି ଆସିକି ଏ ସ୍କୁଲରେ ପଢ଼ିକି ରହିଛୁ। ଗାଁରେ କେତେ ପିଲା ଆସୁଛନ୍ତି? ପିଲା ହେଉଛନ୍ତି 50-60 ଜଣ। ଆଉ ପରିବାର କେତେ ଅଛନ୍ତି, କେତେ ପରିବାର ଏଠି ଆସୁଛନ୍ତି ନା ଗାଁରେ ଆଉ କିଛି ଲୋକ ଅଛନ୍ତି କି? ଆଉ 4-5 ଜଣ ପରିବାର ଅଛନ୍ତି। ଅଛନ୍ତି 4-5 ଜଣ? ଆଜ୍ଞା। ଆଉ ସେ ସବୁ ଛୋଟ ପିଲା ନା, ତାଙ୍କ ପିଲାଙ୍କୁ ନେଇକି ଆସିପାରିବେନି। ଆମେ ତ ଏଠି ମଶାଡ଼ା ଅଂଶରେ ପଡ଼ିଛୁ ନା, ସେମାନେ ଆସିଲେ ଏଠି କେମିତି ଅସୁବିଧାରେ ରହିବେ? ଆଉ ସରପଞ୍ଚ ଆଜ୍ଞା ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି, ଆଉ ଆମେ ବି ଏଠି ଭଲ ସୁରକ୍ଷିତ ସାହାଯ୍ୟ ସହଯୋଗରେ ଖୁସି ଆପଣ ଅଛନ୍ତି। କିନ୍ତୁ ଯେଉଁ ପ୍ରତିବର୍ଷ ଏମିତି ଅସୁବିଧାରେ ପଡ଼ୁଛନ୍ତି, ଏଇଠି ଆସିକି ଆପଣ ଘର ଛାଡ଼ିକି ଆସିକି ରହୁଛନ୍ତି, ସେଥିରେ ଆପଣ ଖୁସି ପ୍ରତିବର୍ଷ? ପ୍ରତିବର୍ଷ ନା ନା ନା, ଖୁସି କେମିତି ହେଇପାରିବ? ସେଟା ଛାଡ଼ିକି ଆସିଲେ ଏଠି ଯାହା ବି ମିଳୁଛି ସେଥିରେ ବି ଆମେ ଖୁସି। ମିଳୁଛି ଯାହା ଖୁସି, କିନ୍ତୁ ସେଇ 4-5 ଦିନ ମିଳିଲା, କିନ୍ତୁ ପ୍ରତିବର୍ଷ ସ୍ଥାୟୀ ସମାଧାନ କିଛି ହଉନି ନା? ନା, ସେସବୁ କେମିତି? ରିଲିଫରେ ଆପଣ ଖୁସି? ପକ୍କା ଘର ପାଇଛନ୍ତି? ନା ନା, ସେସବୁ ଆମେ ପାଇନି, ସେତିକି ତ ଆମେ ହେଇଗଲେ ଆମେ ଆଉ କାଇଁ ଠିକ ଠିକ ଆସିବୁ? ପକ୍କା ଘର ପାଇନାହାନ୍ତି ନା? କେମିତି ସମସ୍ତଙ୍କୁ ବା ପକ୍କା ଘର ମିଳୁଛି? ଆପଣ ତ ୱାର୍ଡ ମେମ୍ବର, ୱାର୍ଡ ମେମ୍ବର ହେଲେ ମିଳିବ କେଉଁଠି? ମିଳି ତ ନାହିଁ, କେମିତି ମିଳିବନି? ଏଇ ଭାଇ ପଛରେ ଅବସ୍ଥା ତାଙ୍କୁ ଦିଅନ୍ତୁ, ସେ କହିବେ ଭଉଣୀ ଆପଣ କହିବେ ତ, ସେ କହିସାରନ୍ତୁ ଦିଅନ୍ତୁ ତାଙ୍କୁ ଟିକେ ଦିଅନ୍ତୁ, ସେ କହିସାରନ୍ତୁ ତାପରେ ଆପଣ କହିବେ ତାଙ୍କୁ ଦିଅନ୍ତୁ ତାଙ୍କୁ। ଠିଆ ହେଇ କୁହନ୍ତୁ ଆପଣ ପାଇଛନ୍ତି ଘର? ଆଜ୍ଞା, ଅଧେ ଲୋକ ପାଇଛନ୍ତି ଆଉ ଅଧେ ଲୋକ ବି ଅଛନ୍ତି। ଆଚ୍ଛା, କେତେ ପରିବାର ଅଛନ୍ତି, କେତେ ଲୋକ ପରିବାର ପାଇନାହାନ୍ତି ଘର? ପରିବାର 100% ଅଛନ୍ତି, 75 ପାଇଛନ୍ତି, 100 ଅଛନ୍ତି ପାଇନାହାନ୍ତି। 100 ପାଇନାହାନ୍ତି ନା 25 ଲୋକ ପାଇନାହାନ୍ତି? ପ୍ରତି ଲୋକ ଭିତରେ ଆମର ଅଧେ ପାଇଛନ୍ତି ଆଉ ଅଧେ ପାଇନାହାନ୍ତି। ଯେତିକି ଗାଁରେ ପରିବାର ଅଧେ ଲୋକ ପାଇଛନ୍ତି ପକ୍କା ଘର, ଅଧେ ଲୋକ ପାଇନାହାନ୍ତି। ଆପଣ ନିଜ କଥା କୁହନ୍ତୁ। ନିଜ କଥା ଆମେ ତ ପାଇନୁ। ଆପଣ ପାଇନାହାନ୍ତି ନା? ଆପଣଙ୍କୁ ପାଇବା ଯୋଗ୍ୟ ନା ନାହିଁ? ପାଇବା ଯୋଗ୍ୟତା ତେଣୁକରି ଆମର ଆଜ୍ଞା ପକ୍କା ଘର ହଉ ବା ନ ହଉ, କିନ୍ତୁ ବ୍ରିଜ 3 ଆଉ ହଉ, ଏ ରାସ୍ତାଟା ଟିକେ ନିଚା କମିଆ ଯାଉ। ଆମର ଦାୟିତ୍ୱ ହେଲା ଆପଣଙ୍କ ଦୁଃଖ ଦୁର୍ଦ୍ଦଶାକୁ ସରକାରଙ୍କ ପାଖରେ ପହଞ୍ଚେଇବୁ, ଯେମିତି ପ୍ରତିବର୍ଷ ଆପଣ ଦୁର୍ଦ୍ଦଶା ଭୋଗିବେ ନାହିଁ, ସେତିକି ଆମେ କାମ କରୁଛୁ, ଚେଷ୍ଟା କରୁଛୁ କରିବା ପାଇଁ। ହଁ, ସେଇ ତକ ତ ଆଜ୍ଞା ହେଲେ ଆପଣଙ୍କର ମଙ୍ଗଳ ହୁଅନ୍ତା, ଆମର ବି। ଆପଣ ଚାହୁଁଛନ୍ତି ପ୍ରତିବର୍ଷ ଆମେ ଏଠି ଆସିକି ଏଠି ଚାହୁଁନୁ ଆଜ୍ଞା ଏଠି ଆସିବାକୁ, କାହିଁକି ଏତେ ପାଇଁ ଆପଣ ଏଠିକି ଆସିବୁ ଆମେ? ଆଉ ମାଉସୀ କ'ଣ କହିବେ? ମାଉସୀ ଆମେ ସବୁ ବର୍ଷ ଏମିତି ଦୁଃଖରେ ରହୁଛୁ, ତାପରେ ହେଉଛି ଛୋଟ ଛୋଟ ପିଲାଙ୍କୁ ନେଇକି ଆସୁଛୁ। କାଲି ଗୋଟେ ବର୍ଷା ହେଲା, କେତେ ଲୋକ ବି ଓଦା ହେଲେ ଠିକ୍ସେ ଖାଇପାରିଲେନି, ତାପରେ ଗାଁରେ ସବୁ ବର୍ଷ ପାଣି ବସିଲେ ବାତ୍ୟାସ୍ଥଳୀ ଗୋଟେ ନାହିଁ, ତାପରେ ଗାଁ ଛାଡ଼ିକି ଆମେ କିଛି ବାଟ ଆସୁଛୁ, ଆସିବାକୁ କେତେ ଲୋକ ବି ପାରିକି ଆସିକି ଏପଟେ ଖାଇଲା ଭିତରେ କିଛି ପିଲା ବି ଭାସି ଯାଇଥିଲେ, ତାଙ୍କୁ ବି ଲୋକମାନେ ଯାଇକି ଉଦ୍ଧାର କରିକି ଆଣିଲେ। ଆଜ୍ଞା, ଉଦ୍ଧାର କରିଲେ। ତାପରେ ହେଉଛି ଏ ବାତ୍ୟାସ୍ଥଳୀ ଗୋଟେ ନିହାତି ଆମର ଦରକାର କି ନାହିଁ, ସେସବୁ କିଛି ନାହିଁ। ସବୁ ବର୍ଷ ଏମିତି ପ୍ରତିବର୍ଷ ବର୍ଷା ପାଣି ବର୍ଷା ଆସିବ, ଆମେ କ'ଣ ପ୍ରତିବର୍ଷ ଆସିକି ଏମିତି ଏଠି ସେଠି ରହିପାରିବୁ କି? ଆମେ ସେଇଥିପାଇଁ କହୁଛୁ ଆମ ଗାଁରେ ଗୋଟେ ଭଲ ସୁବିଧା ହେଉ। ଫନି ବାତ୍ୟା ଯେତେବେଳେ ହେଇଥିଲା ଆମ ଘର ଭାଙ୍ଗି ଯାଇଥିଲା, ଘର ଭାଙ୍ଗିବା ଭିତରେ ଆମେ ପାଲ ଘର ଦେଲୁ, ସେଇଦିନ ପାଲ ଘର ଅଛୁ, ଏବେ ଆମେ ଚାଳ ଘର ତୋଳିଛୁ, ତାପରେ କାନ୍ଥ ପାନ୍ଥରେ ମାନେ ଭାଙ୍ଗି ଯାଇଛୁ। ଫନିରେ ଆପଣଙ୍କ ଘର ଭାଙ୍ଗି ଯାଇଥିଲା? ଘର ଘର ଦେଇନାହାନ୍ତି କି ପାଇନୁ ଆମେ ଏତେ ବର୍ଷ ହେଲାଣି, କେମିତି ଘର ପାଇନାହାନ୍ତି ଆପଣ? ସେଇଟା ଆପଣ ଆମେ କହୁଛୁ ପାଇନୁ, ଆମେ କହିଲୁ, ଆମେ ଜଣେଇଲୁ ଆମ ଦୁଃଖ ସମସ୍ତଙ୍କୁ, ତାପରେ ସେ ଯେଉଁ ଦବା ଲୋକ ଯିଏ ସିଏ ଆପଣ ଦେଖିବା ଦରକାର କି ନାହିଁ, ମାନେ ଏମିତି କହୁଛନ୍ତି ଦେଖିକି ଭିଡ଼ିଓ ହେରିକା ସବୁ ଦେଖୁଥିବେ କି ନାହିଁ, ସେମାନେ ଜାଣିବା ଦରକାର ଯାହାର ନାହିଁ ତାଙ୍କୁ ଦବା କଥା, ଯାହାର ଅଛି ଯଦି ତାଙ୍କୁ ଦେବେ, ତାଙ୍କ ହାତରେ ସବୁ କଥା କି ନାହିଁ, ଆମେ କ'ଣ ତାଙ୍କୁ କିଛି ଜୋର କରିପାରିବୁ କି? ଆମର ଯେତିକି କର୍ତ୍ତବ୍ୟ ଆମେ ରହୁଛୁ। ଠିକ୍ ଅଛି, ଆପଣ କହୁଛି ବଡ଼ କଥାରେ କହିଲେ, ଆପଣ ସେତେବେଳେ କହିବା ପାଇଁ ଚାହୁଁଛନ୍ତି, କିନ୍ତୁ ଲୋକଙ୍କ ଦୁଃଖ ଅଭିଯୋଗ ଶୁଣିଲା ପରେ ଆପଣ ଭାବୁଛନ୍ତି ଯେ ଏଇ ଯେଉଁ ଲୋକମାନେ ପ୍ରକୃତରେ ଗରିବ ଲୋକ, ଗରିବର ସଂଜ୍ଞା ଭିତରେ ଯିଏ ଆସୁଛନ୍ତି ତାଙ୍କୁ ପକ୍କା ଘର ଟିକେ ମିଳିବା କଥା, ଫନି ପରେ ଆଙ୍କ ଘର ଭାଙ୍ଗି ଯାଇଥିଲା, ଏପର୍ଯ୍ୟନ୍ତ ଘର ମିଳିନି। ଆଜ୍ଞା, ଫନି ପରଠାରୁ ତ ଆପଣ ଜାଣିଛନ୍ତି ଭଲ ଭାବେ ପୁରୀ ଜିଲ୍ଲାରେ କାହାକୁ ଘର ଦିଆଯାଇ ନାହିଁ। ମୁଁ ଆଉ ସରକାରଙ୍କୁ ଦୋଷାରୋପ କଲେ ବି କ'ଣ ଲାଭ ହେବ? ପ୍ରକୃତରେ ଏମାନଙ୍କୁ କିଛି ମିଳିଛି, କିଛି ମିଳିନି। ଆମ ପଞ୍ଚାୟତରେ 11 ୱାର୍ଡ଼, ପଞ୍ଚାୟତକୁ ଆସିବ 40 ଘର, ୱାର୍ଡ଼ କେ 4 ବଣ୍ଟା ହେଲା, କେହି ମଧ୍ୟ କହୁନାହାନ୍ତି ଆରେ ସେ ବନ୍ୟାଞ୍ଚଳ ଲୋକ ଆମେ ତାଙ୍କୁ 8 ଦେବା। ଆମେ ଗୁହାରି କରୁ, କହୁ ଗୋଟାଏ ଯୋଡ଼ାଏ ଅଧିକ ଦିଅନ୍ତି, ଯେ ବଡ଼ ୱାର୍ଡ଼ 450 ଲୋକ, ତା ଦେହରେ ପୁଣି ଗୋଟେ ପ୍ରଧାନ ସାହି ଅଛି, ଗୋଟେ ବ୍ରାହ୍ମଣ ସାହି ଅଛି, ଏମାନଙ୍କ ଭାଗ୍ୟରେ କମ୍। ଆମ ସହିତ ବିଜେପି ନେତା ମଧ୍ୟ ଅଛନ୍ତି, ଏଇଠି ଗଙ୍ଗାଧର ବରାଳ ଅଛନ୍ତି, ସେ ମଧ୍ୟ କହିବେ ଟିକେ, ଯେହେତୁ ଅଭିଯୋଗ ବହୁତ ଆସିଗଲାଣି। ଏଇଠି ଭଉଣୀ କହୁଥିଲେ, ତା ପୂର୍ବରୁ 2 ଭାଇ କହୁଥିଲେ, ତା ପୂର୍ବରୁ ଏଠି 2 ଭାଇ କହୁଥିଲେ, ଯେ ଏଇଠି ଗାଁରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଏବେ ବି ପକ୍କା ଘର ପାଇନାହାନ୍ତି।
ଇଏ ସତ କଥା ସମସ୍ତେ ପାଇନାହାନ୍ତି ଆଉ କିଛି ଲୋକ ରହିଯାଇଥାଇ ପାରନ୍ତି ଯେଉଁଟା ଭଉଣୀ କହୁଥିଲେ ବାତ୍ୟା ପରଠୁ ବାତ୍ୟା ପରଠୁ ପ୍ରକୃତରେ ବନ୍ଧୁ ଯାହା କହିଲେ 1919 ପରଠୁ ଆବାସ ଯୋଜନା କାହାକୁ ଦିଆଯାଇ ନାହିଁ ଏଇଟା ଆବାସ ଯୋଜନାରେ ସାଧାରଣ ଲୋକ ତ ଜାଣନ୍ତିନି ଯିଏ ସରକାରର ଅଛି ଚିନ୍ତା କରନ୍ତି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ମିଳିତ ପଇସାରେ ଆବାସ ଯୋଜନା ଦିଆଯାଏ ରାଜ୍ୟ ସରକାର ତାଙ୍କର ବଜେଟ୍ ଆଲଟମେଣ୍ଟ କରିସାରିଛନ୍ତି କେନ୍ଦ୍ର ସରକାରଙ୍କର ଅନୁଦାନ ମିଳିଲେ କେନ୍ଦ୍ରକୁ ଯେଉଁ ଟାର୍ଗେଟ୍ ରାଜ୍ୟ ମାଗିଛି ଏପର୍ଯ୍ୟନ୍ତ କେନ୍ଦ୍ର ସେ ଅନୁଦାନ ଦେଇନାହାନ୍ତି ଯାହାଦ୍ୱାରା କି ଆବାସ ଯୋଜନା 3 ବର୍ଷ ହେଲାଣି ଲୋକ ପାଇପାରିନାହାନ୍ତି ଆଚ୍ଛା ତାହେଲେ ପାଇବେ ନାଇଁ ନାଇଁ କେନ୍ଦ୍ରୀୟ ତାଙ୍କ ଅନୁଦାନ ଦେବେ ରାଜ୍ୟ ତାର ଅନୁଦାନ କରିସାରିଛି ଫନି କ୍ଷତିଗ୍ରସ୍ତଙ୍କୁ ଘର ମିଳିଛି ନା ମିଳିନି ଏଠି ପୁରୀ ଜିଲ୍ଲାରେ ପୁରା ପୁରୀ ଜିଲ୍ଲା କଥା ବୁଝିବା ଫନି କ୍ଷତିଗ୍ରସ୍ତ ଲୋକଙ୍କୁ ତାଙ୍କର ଯେଉଁ ଘର ଭଙ୍ଗା ସାହାଯ୍ୟ ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି ଯାହାର ଘର ଯେଉଁ ପରିମାଣରେ ଭାଗିଛି ତାକୁ ଆର୍ଆଇମାନେ ଆସିକି ସର୍ଭେ କରିକି ତାଙ୍କୁ ସବୁ ପଇସା ଦିଆଯାଇଛି କିନ୍ତୁ ଯେଉଁ ଆବାସ ଯୋଜନା ଦିଆହେବା କଥା ଯେଉଁ କେନ୍ଦ୍ର ରାଜ୍ୟର ସହଭାଗିତାରେ ଦିଆଯାଉଛି ସେଟା ରାଜ୍ୟ ସରକାର ତାଙ୍କର ବଜେଟ୍ଟାକୁ ଆଲଟମେଣ୍ଟ କରିସାରିଛନ୍ତି କିନ୍ତୁ କେନ୍ଦ୍ର ଦେଲେ ହେବ ଗଙ୍ଗାଧର ବାବୁ ଏଇଠି ଆମେ ଗୋଟିଏ ଟପିକରେ ଆଲୋଚନା କରୁଥିଲେ ତା ସହିତ ଯୋଡ଼ି ହୋଇଯାଇଛି ଯେ ଘର ଯେହେତୁ ବନ୍ୟା ଆସୁଛି ପ୍ରତିବର୍ଷ ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି ସେତେବେଳେ ଆସିଲା ଚିନ୍ତା ଯେ ମୁଣ୍ଡ ଉପରେ ପକ୍କା ଘର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ଲୋଗାନ ସମସ୍ତଙ୍କର ମନେ ଅଛି ମୁଣ୍ଡ ଉପରେ ପକ୍କା ଘର ବନ୍ୟା ବାତ୍ୟାକୁ ନାହିଁ ଡର ଏଇଠି ଯେଉଁ ଅଞ୍ଚଳ ଜମ୍ବିଳା ଗାଁର ଲୋକେ ଏଠି ଯେତେ ଲୋକ ବସିଛନ୍ତି ଏଠୁ ଆମ ସହିତ ଏଠି 5-6 ଜଣ ଲୋକ କହିସାରିଲେଣି ଯେ ଆମେ ପକ୍କା ଘର ପାଇନୁ ସରକାର ଯାହା କହିଥିଲେ କରିନାହାନ୍ତି 1999 ଆମେ ଦୁର୍ଦ୍ଦଶା ଭୋଗୁଛୁ ଏଇଠି ଆଜ୍ଞା କହୁଛନ୍ତି ବିଜେଡ଼ି ନେତା ଯେ କେନ୍ଦ୍ର ଦେଲେ ଯାଇ ପକ୍କା ଘର ମିଳିବ 75 ବର୍ଷ ସ୍ୱାଧୀନତା ଆଜି ଆମେ ପାଳନ କଲେ ବିଗତ 75 ବର୍ଷ ଭିତରେ ଥରେ ମାତ୍ର ବିଜେପି ବି ଜାଗାରେ ଆସିନି ନାଇଁ ବିଜେପି ଏଠି ନ ଆସୁ ବିଜେପି ତ 2000-2009 ପର୍ଯ୍ୟନ୍ତ ସରକାର ଏ ଜାଗାର ଡେଭଲପମେଣ୍ଟ ଆଉ କ'ଣ ଉତ୍ତରପ୍ରଦେଶ ସରକାର କରିବେ କି ନାଇଁ ଓଡ଼ିଶା ସରକାର କରିବେ ଏକ୍ଜାକ୍ଟଲି ତେଣୁ କଥାଟା ହେଉଛି 75 ବର୍ଷ ଭିତରେ 40 ବର୍ଷ ପାଖାପାଖି ବିଜେଡ଼ିର ସରକାର ରହିଲେ 25 ବର୍ଷ ପାଖାପାଖି ରାଜ୍ୟରେ ସରକାର ରହିଲେ ଗୋଟେ କରିବାର ଯେଉଁ ମାନସିକତା ସେ ଇମ୍ପୋର୍ଟାଣ୍ଟ ଏଠି ମୁଁ ଆପଣଙ୍କୁ କହିବିନି ପଲିଟିକାଲ ୱିଲିଙ୍ଗନେସ୍ କଥାକୁ ଯାଉନି ଗୋଟେ କଲ୍ୟାଣକାରୀ ମନୋଭାବ ବି ରହିବା ଦରକାର ଏ ଭାଇ ଭଉଣୀମାନଙ୍କର ଅବସ୍ଥା ଆପଣ ଦେଖୁଛନ୍ତି ବି ଆପଣ ତ ସବୁ ପ୍ରୋବ୍ଲେମ୍ ଉପରେ ସମସ୍ୟା ଉପରେ ସବୁ ଡିସ୍କସନ୍ କରିଗଲେଣି ଯାହା ଅନୁମାନ କରୁଛି ପ୍ରାୟ ସବୁ ସମସ୍ୟା କଥା ଏବେ କହୁଛନ୍ତି କେବଳ ଖାଲି ଆମେ ଗୋଟେ ଫେଲ୍ ତେଣୁ ଆମେ ଗୋଟେ ସମାଧାନ କ'ଣ ହେବ ସମସ୍ୟା କଥା ସମସ୍ୟା ପୁରା ଜଳ ଜଳ ପରିଷ୍କାର ଛୋଟ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆମେ ସମସ୍ୟାରେ ଅବଗତ ସମସ୍ୟା କ'ଣ ଆମେ ଆସିବା ପୂର୍ବରୁ ଏଇଠି କିଶୋର ବାବୁ କହୁଥିଲେ ଏମାନେ ଲୋକ ଅଭ୍ୟସ୍ତ ହେଇଗଲେଣି ଅଭ୍ୟାସ ହେଇଗଲାଣି ଏମାନେ ଜାଣିଛନ୍ତି ପ୍ରତିବର୍ଷ ଏମିତି ପାଣି ଆସିବ ଯେ ଏଇ ଭାଇ ଯେମିତି କହୁଥିଲେ କି ବାଲି ଜଣେ ଖାଇବ ପଇସା ଜଣେ ଆସ ଠିକ୍ ଅଛି ସିଏ ସବୁ କଥା ହେବ କିନ୍ତୁ ଆମେ ଏଠି କାହିଁ ଏଇ ସମସ୍ୟାର ଆମେ କାହିଁ ସେ ସମ୍ମୁଖୀନ କରିବୁ ଯଦି ଆମେ କୌଣସି ଲାଭ ନେବାର ନାହିଁ ଦୁର୍ଦ୍ଦଶା କାହିଁ ଭୋଗିବୁ ସରକାରଙ୍କର ଗୋଟେ ଇଚ୍ଛା ଶକ୍ତିର କଥା ମୁଁ ପଲିଟିକାଲ ୟୁନିଭର୍ସ କଥା ଗୋଟେ କଲ୍ୟାଣକାରୀ ମନୋଭାବ ବେଲ ବେଲେ ମାନେ ଇଏ ହେବା ଦରକାର ଗୋଟେ ଲଭିଂ ଆଟିଚ୍ୟୁଡ଼୍ ରହିବା ଦରକାର ଇଏ ମୋ ଜାଗା ଇଏ ମୋ ଗାଁ ଇଏ ଗାଁର ପ୍ରତ୍ୟେକ ଭାଇ ଭଉଣୀ ସୁଖରେ ରହିବା ଦରକାର ମୁଁ ଯେମିତି ଅଛି ଗୋଟେ ମାନସିକତା ରହିବା ଦରକାର ମାନସିକତା ନାହିଁ ଏକ୍ଜାକ୍ଟଲି ମୋଟେ ମାନସିକ ନାହିଁ ଯୋଜନା ବୋର୍ଡରେ ୟାକୁ ପକେଇକିରି କିଛି ଆଜ୍ଞା ଆବଶ୍ୟକ ନାହିଁ ପାଣି ତ ହେଉଛି ନା ଆପଣ ପାଣି ସବୁବେଳେ ହେବ ନଈ ଅଛି ୟାକୁ ଆପଣ ନଈକି ବନ୍ଧ ପକେଇ ଅଟକେଇ ଦେଇପାରିବେନି ବର୍ଷାକୁ ଆପଣ ରଖିପାରିବେନି ଆପଣଙ୍କ ହାତରେ ନାହିଁ କି ମୋ ହାତରେ ନାହିଁ କାହା ହାତରେ ବି ନାହିଁ ଇଏ ନ୍ୟାଚୁରାଲ ସମସ୍ୟା ତ ଇଏ ସମସ୍ୟା ସମାଧାନ କଥା ଆପଣ କହିବେ କ'ଣ କ'ଣ ଅଛି ଏ ଟିକେ ବିଜୟ ବାବୁ ଆପଣ ଟିକେ ସର୍ଟ କମେଣ୍ଟ କରନ୍ତୁ ତାପରେ ଅନ୍ୟମାନେ ଯେଉଁମାନେ କହିନାହାନ୍ତି ସେମାନେ କହିବେ ଏଇଠି ଆପଣମାନେ ମଧ୍ୟ ଲଢ଼େଇ କରୁଥିଲେ ଫନି କ୍ଷତିଗ୍ରସ୍ତଙ୍କୁ ପକ୍କା ଘର ମିଳୁ ଏଠି ଯିଏ ବିଜେଡ଼ି ନେତା ଅଛନ୍ତି ସେ କହୁଛନ୍ତି କେନ୍ଦ୍ର ଅନୁଦାନ ଦେଲା ପରେ ରାଜ୍ୟ ତା'ର ବଜେଟ୍ ପ୍ରସ୍ତୁତ କରି ରଖିଛି ଟଙ୍କା ରଖିଛି ଖାଲି କେନ୍ଦ୍ରରୁ ପଇସା ଆସିଗଲା ପରେ ଫନି କ୍ଷତିଗ୍ରସ୍ତ ମିଳିବ ପୁରୀରେ କ'ଣ କାହାକୁ ମିଳିନି ଟଙ୍କା ମିଳିନି ଘର ମିଳିନି ଫନି କ୍ଷତିଗ୍ରସ୍ତ ନା ମିଳିଛି ନା ଏଥିରେ ଦୁର୍ନୀତି ହେଇଛି ଫନି କ୍ଷତିଗ୍ରସ୍ତ ପଇସା ପୁରୀ ଜିଲ୍ଲାକୁ ଆସିଛି ପ୍ରତ୍ୟେକ ତହସିଲଦାରଙ୍କ ଆକାଉଣ୍ଟରେ ହୋଲ୍ଡ ହୋଇଥିଲା ସେମାନେ ତାଙ୍କର ରିଟର୍ନ ହିସାବରେ ଦେଇଛନ୍ତି ଏବଂ ସେ ଆକାଉଣ୍ଟରୁ ପୁଣି ପଇସା ଗ୍ୟାପ୍ ହେଇଛି ଏମିତିକି ଯେଉଁମାନେ ଜମା ହିତାଧିକାରୀ ବ୍ୟାଙ୍କର ସେମାନଙ୍କ ପଇସାରୁ ମଧ୍ୟ ସରକାର ନେଇଯାଇଛନ୍ତି ସେମାନଙ୍କର ନିଜସ୍ୱ ଇନକମ୍ ପଇସା ଯେଉଁ ମୂଲ ମଜୁରୀ ଲାଗି ସେ ପଇସା ରଖିଥିଲେ 5000-7000 ସେଥିରୁ ମଧ୍ୟ ନେଇଛନ୍ତି ୟା ଉପରେ ମୁଁ ହାଇକୋର୍ଟକୁ ଯାଇଛି କିନ୍ତୁ ହାଇକୋର୍ଟର ଅର୍ଡ଼ର ମିଳିଛି ଫନି ଟଙ୍କାଟା ଦେଇଦେବା ପାଇଁ ତଥାପି ଇଏ ନୀଲଜା ତହସିଲଦାର ଏମାନେ ଯେଉଁ ଏଠି ବଡ଼ ବଡ଼ କଥା କହୁଛନ୍ତି ଏମାନେ ଏମାନଙ୍କୁ ସାହାଯ୍ୟ କରିବା ପାଇଁ କି ଏମାନଙ୍କୁ ଟଙ୍କା ଦେବା ପାଇଁ କେନ୍ଦ୍ର ଦେଇସାରିଛି କେନ୍ଦ୍ର ଆଉ ଦେବାର ନାହିଁ କେନ୍ଦ୍ର ଗୋଟେ ଫନି ହେଲା କେତେ ଥର ପଇସା ଦେବେ କି ରାଜ୍ୟ ସରକାର ତାଙ୍କୁ ବାଣ୍ଟିବା ଦରକାର ସେ ପଇସା ସମ୍ପୂର୍ଣ୍ଣ ଭାବରେ ବ୍ୟାନର ପୋଷ୍ଟରରେ ଲାଗିଛି ସେ ପଇସାକୁ ବ୍ୟାନର ପୋଷ୍ଟରରେ ଲଗେଇ ଏଠି 30 ବର୍ଷ ଶାସନ କରୁଛନ୍ତି ମୁଁ ସେ ମହାଶୟଙ୍କୁ ଶାସକ ଦଳକୁ ଏଠି ପଚାରୁଛି ଆପଣ ଆଉ କେତେ ଦିନ ଶାସନ କଲେ
ଏ ଲୋକଙ୍କ ଦୁର୍ଦ୍ଦଶା ହଟିବ, ଏ ଲୋକ ଉଚିତ ଜାଗାରେ ରହିବେ, ଏ ଲୋକ ଗାଁ ଛାଡ଼ି ଆସିବେନି। ସେ ଭଉଣୀଟି କହୁଥିଲା ପିଲା ସେଠି ଘର ତାଙ୍କର ଭାସିଛି, ଏଠି ଚୁଡ଼ା ଚାଉଳ ୟାକୁ ଚୁଡ଼ା କିଲେ ଚିନି 100 ଦେଇଦେଲେ ମାନେ ଖୁସି ହେବେ? ସେମାନେ ଜାଣିପାରୁନାହାନ୍ତି ଯେ ସଚେତନ ସେମାନେ ନୁହନ୍ତି, ସଚେତନ ତମେ ଚୁଡ଼ା କିଲେ ଚିନି 100 ଦେଇକରି ଲକ୍ଷାଧିକ ଟଙ୍କା ଫ୍ରଡ଼ ପାଇଁ ତୁମେ ମାରିବ। ତେଣୁ ଏମାନେ, ମୁଁ ସେଇ କଥା ପୁଣି କହୁଛି, ଜେମା ଯେଉଁଦିନ ଏମାନେ ତୁମମାନଙ୍କ ଚକ୍ରାନ୍ତର ପ୍ରଥମ ମୂଳ କଥା ଜାଣିଯିବେ, ସେଇଦିନ ତୁମେ ଆଉ ଧଳା ସାର୍ଟ ପିନ୍ଧିପାରିବନି କି କେଉଁଠି ଠିଆ ହେଇ କଥା କହିପାରିବନି। ଏମାନେ ହିଁ ତୁମକୁ ଆସନରେ ବସେଇବା ଲୋକ, ଆଉ ଏମାନେ ହିଁ ତୁମକୁ ଆସନରୁ ଓହ୍ଲେଇ ଫବାଡ଼ ଦେବେ। କମେଣ୍ଟ କରନ୍ତୁ ଯାହା କହୁଛନ୍ତି ବିଜୟବାବୁ, ସେଥିରେ ଆପଣ ଭାଷଣ ଦେବାକୁ ଆଜ୍ଞା କାହାକୁ ରୋକି ହେବନି। ବିଜୟବାବୁ ଯେଉଁ ବଡ଼ ବଡ଼ ଭାଷଣ ମାରିଲେ 40 ଏଠି କେଉଁଠି ବିଜେଡ଼ି ସରକାର କଲାଣି 2000 ଆଜି ପର୍ଯ୍ୟନ୍ତ ଯଦି 40 ହେଇଥିବ ତାହେଲେ ସେଇଟା ଆପଣ ହିସାବ କରନ୍ତୁ। ନାଇଁ 40 କହିଛନ୍ତି, 40 କହିଛନ୍ତି, 40। ତା ଭିତରେ ସେ କହିଲେ ଯେ ତାହାର ପର୍ସନାଲ ପଇସା ତାଙ୍କ ଆକାଉଣ୍ଟରୁ ନେଇଯାଇଛନ୍ତି ବୋଲି ସେ କେଉଁଠି ହାଇକୋର୍ଟ କରିଛନ୍ତି। ସମସ୍ତଙ୍କ ଆକାଉଣ୍ଟକୁ 95,000 ଯେଉଁମାନଙ୍କର ସମ୍ପୂର୍ଣ୍ଣ କ୍ଷତି ହେଇଥିଲା 95,000 ଲେଖାଏଁ ତାଙ୍କ ଆକାଉଣ୍ଟକୁ ଛଡ଼ା ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଅଭିଯୋଗ ହେଲା, ଅଭିଯୋଗ ପରେ ରିଇନକ୍ୱାରି କରାହେଲା, ରିଇନକ୍ୱାରିରେ ଯେଉଁମାନଙ୍କର ଭୁଲ ଭଟକା ହେଇଥିଲା ସେମାନଙ୍କର ଆକାଉଣ୍ଟ ହୋଲ୍ଡ କରାହେଲା। ଯଦି ସେମାନେ ସେ ପଇସା ତାଙ୍କର ଉଠେଇଥିଲେ ତାହେଲେ ତାଙ୍କଠୁ ପଇସା ରିକଭରି କରାହେଇଛି। ସରକାର ଅନୁଦାନ ନ ଦେଇକରି କାହାଠୁ ଗୋଟେ ରିକଭରି କରିନେବେ? ଏଠି ଭାଷଣ ଦେବାରେ କିଛି ଅସୁବିଧା ନାହିଁ। ଅଯୋଗ୍ୟ ଲୋକଙ୍କୁ ଯାଇଥିଲେ ଆପଣ ନିଶ୍ଚିତ ଯାଇଥିବ, ଅଯୋଗ୍ୟ ଲୋକଙ୍କୁ ଯଦି ପୁରା ପଇସା ପଳେଇଲା 95,000 ତାଙ୍କଠୁ ରିକଭରି କରାହେଇଛି। କେତେ କିଛି ତାର ସମ୍ପୂର୍ଣ୍ଣ ସଂଖ୍ୟା କ'ଣ ମୋ ପାଖରେ ଅଛି କି? ତହସିଲଦାରଙ୍କ ପାଖରେ ଏକଥା ହେଇଛି। ହଁ ନିଶ୍ଚିତ ଭାବରେ ବିଜୟ ହାଇକୋର୍ଟ ଯାଇଥିଲେ, ସେ ଯାଇଥିବେ, ସେ ତ କହୁଛନ୍ତି ଯାଇଥିବେ। ମ୍ୟାକ୍ସିମମ୍ ଏ ଘଟଣା ହେଇଛି ଯେହେତୁ ଡେଲାଙ୍ଗ ପିପିଲିରେ ଯେଉଁ ଫନି ବାତ୍ୟା ହେଲା, ଡେଲାଙ୍ଗ ପିପିଲି ଅଞ୍ଚଳ ଆମର ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ପୁରୀ ଜିଲ୍ଲାରେ ବେଶୀ ଡେଲାଙ୍ଗ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା। ଆମର ଯିଏ ଡେଲାଙ୍ଗର ତହସିଲଦାର ଥିଲେ ପୂର୍ବତନ ରାଜେନ୍ଦ୍ର ଆଚାର୍ଯ୍ୟ, ସେ ମୁଁ ନିଜେ ଯାଇଥିଲି, ବାରମ୍ବାର ଆମେ ଅଭିଯୋଗ କରିକି ଯାଇଥିଲୁ, ମୋ ପାଖରେ ବି ପେପର ଡକୁମେଣ୍ଟ ଅଛି, ତାଙ୍କୁ ନେଇ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ଯାଇଥିଲୁ। ସେମାନେ ଯେଉଁମାନଙ୍କର ଅଛି ଦଳୀୟ ଭିତ୍ତିରେ, ଶାସକ ଦଳୀୟ ଭିତ୍ତିରେ ସେମାନେ ଫନି ଟଙ୍କା ବାଣ୍ଟିଲେ ପ୍ରଥମ ପେଜ୍ଟା, ଯେଉଁ ଇନକ୍ୱାରି ହେଲା RIକି ଧରିକିରି। ତାପରେ ଯେତେବେଳେ ଆମେ କମ୍ପ୍ଲେନ୍ କଲୁ ଯେଉଁ ଲୋକର 10 12 ଘର ଭାଙ୍ଗିଛି, ଆପଣ ତାକୁ କେମିତି ନ ଦେଇକିରି ଗୋଟେ ଲୋକକୁ 95,000 ଦେଲେ? ତାପରେ ଯେତେବେଳେ ଇନକ୍ୱାରି ଆସିଲା, ସେମାନେ କ'ଣ କଲେ, ସମସ୍ତଙ୍କର ଅଲ୍ ଟୋଟାଲ୍ ହଇରାଣ କରିବା ପାଇଁ ଯାହାର ସବୁ ଭାଙ୍ଗିଦେଲା ସମସ୍ତଙ୍କ ଆକାଉଣ୍ଟକୁ ହୋଲ୍ଡ କରିଦିଆଗଲା, କ୍ୟାନସଲ୍ କରିଦେଲେ, ନା ନା ହୋଲ୍ଡ କରିଦେଲେ ଆକାଉଣ୍ଟ, ମାନେ ସେ ପଇସାଟା କେହି ଉଠେଇ ପାରିବେନି କି ତମର ନିଜସ୍ୱ ବି, ତମେ ମେଡିକାଲ କି ଦରକାର ପଡ଼ିଲେ ବି ମୋ ଆକାଉଣ୍ଟରୁ ବି ମୁଁ ପଇସା ଉଠେଇ ପାରିବି। 100% ଆପଣ ପ୍ରମାଣ ଅଛି ମୋ ପାଖରେ, ଏ କଥାଟା ପ୍ରମାଣ ଅଛି। ଏଇ ଯୋଉ ଶାସକ, ଏ ଯୋଉ କେନ୍ଦ୍ର ରାଜ୍ୟ ଦାୟୀ କରା କରି ହଉଛନ୍ତି, କେବଳ କେବଳ ଟିକେ ଟିକେ ରୁହନ୍ତୁ, ଇଏ ଯୋଉ ଦାୟୀ କରା କରି ହଉଛନ୍ତି କେନ୍ଦ୍ର ରାଜ୍ୟ, ଇଏ କେବଳ ସାଧାରଣ ଲୋକଙ୍କୁ ଭୁଆ ଭୁଆ ପାଇଁ। ମୁଁ ଏଥର ନିଜେ ଭୁକ୍ତଭୋଗୀ, ମୁଁ ନିଜେ ଯାଇଛି କଲେକ୍ଟର ଅଫିସ ଯାଇଛି, ଏଇ ସାଧାରଣ ଲୋକମାନଙ୍କୁ ନେଇକି ଯାଇଛି। ଇଏ ସେମାନେ କ'ଣ ପାଇଁ, ତମେ ଅଲ୍ ଟୋଟାଲ ଲୋକଙ୍କୁ ଦଳୀୟ ଭିତ୍ତିରେ କ'ଣ ପାଇଁ ବାଣ୍ଟିଲ ତମେ ଟଙ୍କା, ତମର ପାଇଛ? ଚାଲନ୍ତୁ ଦେଖିବେ, ଆମର ମୁଁ ଯେଉଁ ପଞ୍ଚାୟତରେ ଲିଡିଂ କରୁଛି, ପ୍ରତିନିଧି କରୁଛି, ମୁଁ ଏଥର ବି ସେଥିରେ ସମୀକ୍ଷା ଭେଟି ଯାଇଥିଲି। ଆପଣ ଚାଲ ସେ ପଞ୍ଚାୟତରେ ଯାହାର 3 ଇନ୍ଦିରା ଆବାସ ଯିଏ ପାଇଛି, ସେଇ ତାରି ଆକାଉଣ୍ଟକୁ ଫନି ଟଙ୍କା ଯାଇଛି, ଯିଏ 3 ଆକାଉଣ୍ଟ ପାଇଛି ତାରି ଆକାଉଣ୍ଟକୁ ଫନି ଟଙ୍କା ଯାଇଛି। ସରକାରଙ୍କର ଏଥିରେ ଆନ୍ତରିକତା ନାହିଁ, ଭାଷଣ ଦେବାକୁ ଆଜ୍ଞା କାହାକୁ ମନା ନାହିଁ, ଭାଷଣ ଦେବେ, ଭାଷଣରେ ଦୁଃଖ ଲୋକଙ୍କ ଦୁଃଖ, ଲୋକ ଯେଉଁମାନେ କହିନାହାନ୍ତି ସେମାନେ ଆପଣଙ୍କ ପାଖକୁ ଆସିବି, ଯେଉଁମାନେ କହିନାହାନ୍ତି ଟିକେ କହନ୍ତୁ, ହାତରେ କହନ୍ତୁ, ଯେଉଁମାନେ କହିବା ପାଇଁ ଚାହୁଁଛନ୍ତି, ଏଠି ଭଉଣୀ ଆପଣ ତ କହିସାରିଲେଣି, ଆଉ କିଏ କହିବା ପାଇଁ ଚାହୁଁଛନ୍ତି? ଦିଅନ୍ତୁ, ହଁ ଦିଅନ୍ତୁ, ତାଙ୍କୁ ଦିଅନ୍ତୁ, କୁହନ୍ତୁ ସେଠି ଆଇ କୁହନ୍ତୁ। ବିଲକୁଲ ମୋର ଘର ନାହିଁ, ଯାହାକୁ ଦଉଛି ଦଉଛି, ଯାହାକୁ ନାହିଁ ନାହିଁ, ମୋର ବିଲକୁଲ ଘର ନାହିଁ, ମୁଁ ବିଧବା ଲୋକ। ଆପଣଙ୍କୁ ମିଳିନି କିଛି? ବିଲକୁଲ କିଛି ନାହିଁ। ଆଚ୍ଛା କାହିଁକି ଆପଣ ମିଳୁନି, ଆପଣ କହିଲାଣି ସବୁ? ମୁଁ ସବୁ କହୁଛି, ଭୋଟ ନେଇ ଯାଉଛନ୍ତି, କହନ୍ତି ଭୋଟ ସରିଲେ ଦବୁ, କିଛି ନାହିଁ। ଶୁଣୁଥିଲେ ହଁ, ଆପଣ କହିବେ କହିବେ କହିବେ, ଅଧା ଅଧା ଅଛି, ଯେଉଁମାନେ କହିନାହାନ୍ତି ସେମାନେ ଟିକେ କହିବେ, ଆପଣ କହିବେ, ଯେଉଁମାନେ ଆପଣ ଥର ଥର କହି ସାରିଛନ୍ତି, ଯେଉଁମାନେ ଜମା କହିନାହାନ୍ତି କହିଦିଅନ୍ତୁ, ତାପରେ ଆପଣ କହିବେ, ସମସ୍ତେ କହିବେ। ଆଜ୍ଞା, ଗୋଟେ ସତ କଥା କହିବାକୁ ଚାହୁଁଛି, 20 ହେଲା ସରକାର ଅଛନ୍ତି, ଆମେ ଏବେ ବି ସରକାର ପଛରେ ଅଛୁ, ତାଙ୍କୁ ବି ଭୋଟ ଦେଇ ଜିତି ଆସୁଛୁ, ୟା ମାନେ ତାଙ୍କର ଗୋଟେ ସ୍ଥାୟୀ ପ୍ରତିକାର ଏପର୍ଯ୍ୟନ୍ତ ହଉନି। ଆମେ ଜାଣିଛୁ ଆପଣମାନେ ଆଜି ଆସିଛନ୍ତି, ଶୁଣନ୍ତୁ, ଆପଣମାନେ ଆଜି ଆସିଛନ୍ତି, ପୁଣି ଆର ବର୍ଷ ଏଇ ପାଣିରେ ଏଇମାନେ ଏମିତି ଆମେ ଏଇମାନେ ଏମିତି ଯିବୁ? ଆମେ ଚାହୁଁଛୁ ଗୋଟେ ଏଉଠୁ ଆପଣଙ୍କ ମାଧ୍ୟମରେ ଗୋଟେ ଅନୁରୋଧ କରୁଛୁ ସରକାରଙ୍କୁ, ଯାହା ଦଉଛନ୍ତି ନଉଛନ୍ତି ସେ ଅଲଗା କଥା, କିନ୍ତୁ ଆପଣଙ୍କ ମାଧ୍ୟମରେ ଗୋଟେ ରିକ୍ୱେଷ୍ଟ ପୁରା,
ଯେ ଏମିତି କିଛି ସରକାରୀ ଯୋଜନା ମୁତାବକ କରାଯାଉ ଯେ ପାଣିଟା ନ ରହୁ ରାଜ୍ୟ ସରକାର କେନ୍ଦ୍ର ସରକାର ମିଳିତ ଭାବେ ଘୋଷଣା କରିଥିଲେ ଆମେ 2022 ସୁଦ୍ଧା ପ୍ରତ୍ୟେକ ପରିବାରକୁ ପକ୍କା ଘର ଦବୁ। 2022 ସୁଦ୍ଧା ଆମର ପୁରା କମ୍ପ୍ଲିଟ ପକ୍କା ଘର ହେଇଯିବ। କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ଫନି ବାତ୍ୟାରେ ଆଫେକ୍ଟେଡ ହେଇଥିବା 50% ଲୋକଙ୍କୁ ବି ପକ୍କା ଘର ଦିଆଯାଇ ନାହିଁ। ଆଉ ସବୁଠୁ ଅଧିକା କ୍ଷତିଗ୍ରସ୍ତ ହେଇଥିବା ଡେଲାଙ୍ଗ ପିପିଲି ବ୍ଲକରେ ଫନି ବାତ୍ୟାରେ ଅଧିକା ଦୁର୍ନୀତି ହେଇଛି। ଆଉ ବାକି ରହିଲା ଏଇ ଯୋଉ ବନ୍ୟା ନିୟନ୍ତ୍ରଣ, ବନ୍ୟା ନିୟନ୍ତ୍ରଣରେ ସରକାର ଯୋଉ ଆନ୍ତରିକତା ଦେଖେଇବା କଥା ସେ ଆନ୍ତରିକତା ଆଜି ପର୍ଯ୍ୟନ୍ତ ଦେଖେଇ ନାହିଁ। ଯେ ଖାଲି ସାଧାରଣ ଲୋକଟିଏ ଅଭିଯୋଗ କଲେ, ଆନ୍ଦୋଳନ କଲେ ସରକାରଙ୍କର ନିଦ୍ରା ଭାଙ୍ଗିବ, ତାପରେ ନିଦ୍ରା ନହେଲେ ନ ଭାଙ୍ଗିବ, ଏଇଟା କେତେ ଦୂର ଯୁକ୍ତି? 2014 ମସିହାରେ ଅରବିନ୍ଦ ବାଡ଼ିଜେ ଥିଲେ କଲେକ୍ଟର, ତାଙ୍କୁ ଚିଠି ହେଇଥିଲା, ଆମର ସାଧାରଣ ଲୋକ ଜନପ୍ରତିନିଧି ସମସ୍ତେ ବି କଣ୍ଟି କାର୍ଯ୍ୟ ପାଖରେ ଧାରଣା ଦେଇଥିଲେ। ଧାରଣା ଦେବାର 14-15 ଚିଠି କଲେ କଲେକ୍ଟର, ଏପର୍ଯ୍ୟନ୍ତ 15-20 ଲେଖିଥିଲେ ସ୍ଥାୟୀ ପ୍ରତିକାର ପାଇଁକି ହେଲା କିଛି? ଏଠି ଆଜ୍ଞା 14 ଏଠି ଅନେକ କଥା ହେଉଛି। ଏଠି କଥା ହେଉଛି ଯୋଉ କଲେକ୍ଟର ଯୋଉ ଚିଠି କରିଥିଲେ ସେ ଚିଠିଟା ଚିଠିରେ ହିଁ ରହିଗଲା। ତାକୁ ସ୍ପିଡ୍ ଅପ୍ କରିବା ପାଇଁ ଯୋଉ ପଲିଟିକାଲ ପାର୍ଟି ମାନେ ଯୋଉମାନେ ଅଛନ୍ତି, ଯୋଉମାନେ ଏଇନେ ଖାଲି ପରସ୍ପର ଭିତରେ କାଦୁଅ ଛଟାଛଟି ହେଉଛନ୍ତି, ମୋର ଅନୁରୋଧ କାଦୁଅ ଛଟାଛଟି ହୁଅନ୍ତୁନି, ସାଧାରଣ ଲୋକ ମରିଯାଉଛନ୍ତି, ଆପଣଙ୍କ କାଦୁଅ ଛଟାଛଟି ସାଧାରଣ ଲୋକ ମରିଯିବେ। ଆପଣ ଇଏ ପାଣି କେମିତି ନିଷ୍କାସିତ ହେବ, ୟାକୁ କେମିତି ଡ୍ରେନେଜ୍ ହେବ, ଆପଣ ତେବେ ବି କୌଣସି ପ୍ରକାର କାଜୁକୁ ବନ୍ଦ କରିପାରିବେ ନାହିଁ। କାଜୁକୁ ପାରିବେରେ ଆଉ ଟିକେ ହାଇଟ୍ ହେଇଯିବ, ତାର ଇନଫ୍ଲୋଟା ଟିକେ କମିଯିବ, ଏହା ହିଁ କରିପାରିବେ। କିନ୍ତୁ ଏ ଯେଉଁ ପାଣି କ'ଣ ବାଟ ଅଛି, ମାନେ କାଜ ହାଇଟ୍ କରିହେବ, ହାଇଟ୍ କରିହେବ, ପାଣି ଯେତିକି ଆସୁଛି ତାଠୁ ଆଉ ପାଣି କମେଇ ହେବ, ଏହା ହିଁ କରିପାରିବେ ଯଦି ସରକାର ଚାହିଁ କରିପାରିବେ। ଏବଂ ସବୁଠୁ ବଡ଼ ସମସ୍ୟା ହେଉଛି ଏ ଅଞ୍ଚଳରୁ ପାଣିଟା ନିଷ୍କାସନ ହେବା ଦରକାର, ଗୋଟେ ବଡ଼ ଡ୍ରେନେଜ୍ ସିଷ୍ଟମ୍ ହେବା ଦରକାର, ସେଥିପାଇଁ ସମସ୍ତଙ୍କର ଆନ୍ତରିକ ଉଦ୍ୟମ ଦରକାର। ଏଠି ଖାଲି ସିଏ ତାକୁ ଦୋଷ ଦେବ, ସେ ତାକୁ ଦୋଷ, ଆପଣଙ୍କ ଆଗରେ ଏଇ ଯେଉଁ ଗରିବ ଲୋକମାନଙ୍କର ପଡ଼ିଥିଲା ଇନ୍ଦିରା ଆବାସ କଥା, ଆଜ୍ଞା ଆମେ ତ ଲେଖିକି ଆମେ ସଦାବେଳେ ଲେଖୁଛୁ ସାମ୍ବାଦିକ ଭାଇମାନେ ଯେ ଇନ୍ଦିରା ଆବାସ ପାଇଲେନି, ମୋ କୁଡ଼ିଆ ପାଇଲେନି, ଇଏ ପାଇଲେନି, ସେ ପାଇଲେନି, ଇଏ ପାଇଲେନି ଚାଲିଛି। କିନ୍ତୁ ତାଙ୍କର ସ୍ଥାୟୀ ସମାଧାନ ପାଇଁ ମିଳିତ ଭାବରେ ଯେଉଁ ଉଦ୍ୟମଟା ଚାହୁଁଛନ୍ତି ସ୍ଥାୟୀ ସମାଧାନ, ଏବଂ ଇଏ ଯେଉଁ ଜଳବନ୍ଦୀ, ଇଏ ଜଳବନ୍ଦୀ ମଧ୍ୟ ସ୍ଥାୟୀ ସମସ୍ୟା ଦରକାର। ଠିକ ଅଛି, ଇଏ ସ୍ଥାୟୀ ସମସ୍ୟା ସମସ୍ତଙ୍କର ଉଦ୍ୟମ ଆବଶ୍ୟକ। ଆପଣ ସର୍ଟରେ କହିବେ, ଆପଣ ପାଖରେ ବହୁତ ପ୍ଲାନ ଅଛି ମୁଁ ଜାଣିଛି, ଆପଣ 1-2-3-4 ପ୍ଲାନ ଶୁଣନ୍ତୁ। ଆଜ୍ଞା, ଆମେ ମୂଳ ଲକ୍ଷ୍ୟଠାରୁ ଦୂରେଇ ଯାଇକିରି ଅନ୍ୟ ଆଡ଼ିକି ପଶିଗଲେଣି। ଇନ୍ଦିରାବାସ କ'ଣ ହେଲା କ'ଣ ନାହିଁ ସେଇଟା ତାଙ୍କର ଆର୍ଥିକ ଉନ୍ନତିର କାରଣ ନୁହଁ। ଇନ୍ଦିରାବାସଟେ ପାଇଗଲେ ତାଙ୍କର ସମସ୍ୟା ସମାଧାନ ହେଇଯିବନି, ସମସ୍ୟା ସମାଧାନ ସ୍ଥାୟୀ ସମାଧାନ ଦରକାର। ପ୍ଲାନ୍ ଏ, ପ୍ଲାନ୍ ବି, ପ୍ଲାନ୍ ସି। ପ୍ଲାନ୍ ଏ କାର୍ଯ୍ୟକୁ ବନ୍ଦ କରାଯାଇକି ତଳମୁଣ୍ଡ ଖନନ କରାଯାଇକି ସମୁଦ୍ରରେ ପାଣି ମିଶାଯାଉ, ପାଣିକି କଣ୍ଟ୍ରୋଲ କରିକି ଚଢ଼ାଯାଉ। ପ୍ଲାନ୍ ବି, ପ୍ଲାନ୍ ବି ହେଉଛି ଏ ଯେଉଁ ଡ୍ରେନେଜ୍ ଅଛି 20 କଡ଼ି ହେଉଛି ସରକାରଙ୍କ ଖାତାରେ, ବର୍ତ୍ତମାନ 3 କଡ଼ି କି 4 କଡ଼ି ହେବ କି ନାହିଁ ତାକୁ ଓସାର କରାଯାଇ ଧନୁଆ ନାଇ ଭଳିଆ ଏ କାଜର ପାଣିକି ନେଇକିରି ସମୁଦ୍ରରେ ପକାଯାଉ। 2, ହଁ, ପ୍ଲାନ୍ 3, ପ୍ଲାନ୍ ସି, ଏଠି ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ କରାଯାଉ, ଯାହାଫଳରେ କି 2 କିଲୋମିଟର ବାଟ ସ୍ୱାଧୀନତାର 75 ବର୍ଷ ପରେ ବି ବିସ୍ଥାପିତ ଜୀବନ ନ ବିତାନ୍ତୁ। ସେଠି ଇନ୍ଦିରାବାସ ପର୍ଯ୍ୟାପ୍ତ ପରିମାଣରେ ଆମ ପଞ୍ଚାୟତକୁ ଯାହା ଦିଆହେଉଛି ତାଠୁ ଅଧିକ ପରିମାଣରେ ଏ ୱାର୍ଡକୁ ଦିଆଯାଉ, ଏବଂ ଇନ୍ଦିରାବାସର ପରିମାଣ ଟଙ୍କା ଫ୍ଲଡ୍ ଏରିଆ ହିସାବରେ ଅଧିକ ଦିଆଯାଉ ଏବଂ ଭିତ୍ତିଭୂମିର ବିକାଶ କରାଯାଉ। ସରପଞ୍ଚ ଆଜ୍ଞା ଅଛନ୍ତି, ଆପଣ ଯାହା ଯାହା ପ୍ଲାନ୍ କହିଲେ, ଆପଣ ଯିଏ ଲଢ଼େଇ କରୁଥିଲେ, ଆପଣଙ୍କୁ ଯିଏ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ, ତାଙ୍କ ପାଖରେ ଅଛି, ଆପଣ ସେଥିରେ ଏକମତ ନା ଆଉ କି ଯୋଡ଼ିବା ପାଇଁ ଚାହିଁବେ? ସବୁ ପ୍ଲାନ୍ ଅଛି ଆପଣଙ୍କ ପାଖରେ ଅଛି, ମାନେ ତୃଣମୂଳ ସ୍ତର ଜନପ୍ରତିନିଧି ସରକାରଙ୍କ ପାଖରେ ମଧ୍ୟ ଏ ପ୍ଲାନ୍ ଥିବ ଯେ ସରକାରଙ୍କ ପାଖରେ ନାହିଁ ବୋଲି କୁହାଯାଇପାରିବନି, ତା କାର୍ଯ୍ୟକାରୀ କରିବା ଦାୟିତ୍ୱ କାହାର? ନା ସରପଞ୍ଚଙ୍କର ଆଣିକି ଲୋକଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ। ଯୋଉ କଥା ଏଇ ଯୋଉ ବନ୍ଧୁମାନେ ଏଠି ବସି କହୁଛନ୍ତି, ଏଇ ଯୋଉ ବନ୍ୟା ସମୟରେ ବାତ୍ୟା ସମୟରେ, ଆଜି ବି ବନ୍ୟା 4 ଦିନ ହେଲାଣି, ଦିନେ ତ ଏମାନେ କେହି ଆସି ଏମାନଙ୍କ ପାଖରେ ଛିଡ଼ା ହେଇଛନ୍ତି କି? ଆଜି ଆପଣଙ୍କ ଡକରାରେ ଏଠିକି ଆସିଛନ୍ତି, ଆପଣଙ୍କ ଡକରା ନଥିଲେ ଏଠି ଏମାନେ କେହି ଆସିଲେ ତାନ୍ତେ? ପଚାର ଏମାନେ କ'ଣ ଗାଳି ମାରିଥିଲେ କରନ୍ତୁ, ଆପଣ ଡାକିଲେ ଶୁଣନ୍ତୁ, ଆପଣ ଲୋକ ପ୍ରତିନିଧି ଏଠି, ଶୁଣନ୍ତୁ ଶାନ୍ତି, ଗୋଟେ କଥା
ଗୋଟେ କଥା 2019ରେ ଫ୍ଲଡ୍ ବାତ୍ୟା ହେଇଥିଲା, ଆମେ ସେ କଥା କହୁନୁ। 2021ରେ ଉପନିର୍ବାଚନ ହେଲା, ଉପନିର୍ବାଚନ ହେଲା, ଆମେ ନଥିଲୁ, ଆପଣ ସରପଞ୍ଚ ଇଲେକ୍ଟେଡ୍ ହେଇନଥିଲେ, ପଞ୍ଚାୟତ ଇଲେକ୍ସନ୍ ପରେ ହେଲା। ଆପଣ ଯେତେବେଳେ 2021ମସିହାରେ ଉପନିର୍ବାଚନ ହେଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ୍ ମିଟିଂ କରିକିରି କ'ଣ କହିଲେ? ଆପଣମାନେ ଯେଉଁ ତାଳି ମାରୁଛନ୍ତି, ଏଇ ଯେଉଁ ଅନ୍ଧ ଭାବରେ ତାଳି ମାରୁଛନ୍ତି, ୟାର ପରିଣାମ ଆପଣ ଭୋଗୁଛନ୍ତି, ବୁଝିପାରିଲେ? 2021ରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ୍ ମିଟିଂ କଲେ, ଏଇଠି ଓଡ଼ିଶାର ଗୋଟେ ମଙ୍ଗଳପୁରରେ ଗୋଟେ, କ'ଣ କହିଲେ ସେଠି? ଆମର ଡେଲାଙ୍ଗ ପିପିଲି ଏଥର ଦାୟିତ୍ୱ ମୋର, ମୋ ଡେଲାଙ୍ଗ ମୋ ପିପିଲି, 68 କୋଟି 68 ଲକ୍ଷ ଟଙ୍କାର ପ୍ୟାକେଜ୍ ଘୋଷଣା କଲେ। 2019ରେ କେନ୍ଦ୍ର ଦେଲାନି, କିନ୍ତୁ ତାପରେ ଦୀର୍ଘ ଏକ ବର୍ଷ ବିତି ଯାଇଥିଲେ ବି ପଞ୍ଚାୟତ ଇଲେକ୍ସନ୍ ଶେଷ ହୋଇଯାଇଛି, ଏ ବାବୁ ଇଲେକ୍ଟେଡ଼୍ ହୋଇଛନ୍ତି, ଇଏ 10 ବର୍ଷର ଲୋକ ପ୍ରତିନିଧି, ଇଏ କ'ଣ ଆମକୁ ଦେଖା ନାହାନ୍ତି? ଆପଣ ଆମେ ଦେଖା ନାହୁଁ, ତମେ ଦେଖା ଦିନ ଠିକ ଅଛି, ଜନପ୍ରତିନିଧି ରହିବେ ଲୋକଙ୍କ ସାଙ୍ଗରେ, ଆପଣଙ୍କ ଦାୟିତ୍ୱ, ଆପଣ ଦାୟିତ୍ୱ ଆପଣ ରହିବେ, ସୁଖ ଦୁଃଖରେ ସାମିଲ ହେବେ, ଯଦି ମୋ ପଞ୍ଚାୟତରେ ମୁଁ ପିପିଲି ବ୍ଲକ କଥା କହିପାରିବି, ମୁଁ ପୁରୀ ଜିଲ୍ଲା କଥା କହିପାରିବି, ମୁଁ ଆଗକୁ ଯାଇପାରିନି। ଆମେ ପିପିଲି ବ୍ଲକରେ ବୁଝୁଛୁ ଘର ଦିଆହଉନି, ଆମେ ଜିଲ୍ଲା ସ୍ତରରେ ବୁଝୁଛୁ ଘର ଦିଆହଉନି, ଆଉ ଅଧିକା ବାଟ ଯାଇପାରିବୁନି ଆଜ୍ଞା, ସରପଞ୍ଚ ହିସାବରେ ଅଧିକା ବାଟ ଯାଇପାରିବୁ କି? ପିପିଲି ବ୍ଲକରେ ବୁଝୁଛୁ ବିଡିଓଙ୍କୁ, ନା ଆଜ୍ଞା ଘର ତ ଦିଆ ହେଇନି, ଦିଆ ହେଲେ ଆମେ ଦବୁ। ପଇସା ତମର କଣ ହେଲା? ତମେ ଅଛ ଏଠି ଯେମିତି କହୁଛ, ସେଠି ଖୋଜିକି ବାହାର କରିବା କଥା, ଆମେ ତ କେବେ ଶୁଣିନୁ ତମେ କେତେ ପଇସା ଖୋଜିକି ବାହାର କରିବା, ପଇସା କହୁଛ ଖୋଜିକି, ଆଜି ଯେମିତି କହୁଛ, ଏ ପଇସା 3 ବର୍ଷ ହେଲାଣି କୁଆଡେ ଗଲା, କାହିଁକି ଦିନେ ତମ ନାଁ ପେପର ଟିଭିରେ ବାହାରିନି? ସ୍ଥାୟୀ ପ୍ରତିକାର କ'ଣ ଅଛି କୁହନ୍ତୁ, ସ୍ଥାୟୀ ପ୍ରତିକାର କ'ଣ ଅଛି? ମୋର ଜମ୍ବିଲା ଗ୍ରାମ ପାଇଁ 10 ନମ୍ବର ବଡ଼ ଭାଇ, ନିହାତି ପକ୍ଷରେ ମୋ କାଜକୁ ଉଚ୍ଚା କରାଯାଉ, କାଜ ଉଚ୍ଚା ହଉ, ଉଚ୍ଚା କରାଯାଉ, ବନ୍ଦ ନ କରାଯାଉ, ମୋ କାଜ ଉଚ୍ଚା କରାଯାଉ। 2 ନମ୍ବର କଥା, ଯୋଉ 300 ଫୁଟରେ ପାଣି ଆସୁଛି, ମିନିମମ 100 ଫୁଟର ଗଭର୍ଣ୍ଣମେଣ୍ଟ ଜାଗା କିଣି ଲୋକଙ୍କ ଠାରୁ ଡ୍ରେନେଜ କରୁ। ଆଚ୍ଛା, ଇଏ ହେଲେ ସମାଧାନ ହେଇଯିବ। 3 ନମ୍ବର ପଏଣ୍ଟ, ଏଇ ଏଇଠାରୁ ଏହାର ଗୋଟେ ରାସ୍ତା, ସେଇଠି ଦେଖନ୍ତୁ, ସେଇଠି 10 ଫୁଟ ଖାଲରେ ସେ ଘର, ଏ ରାସ୍ତା 5 ଫୁଟ ଉଚ୍ଚାରେ, 5 ଫୁଟ ଉପରେ, ତେଣୁ ଇଏ ରାସ୍ତାକୁ ନିଚା କରାଯାଏ, ତାଙ୍କୁ ଟିକେ ଉଚ୍ଚା କରାଯାଉ। ଆଉ ବାକି ରହିଲା ଇନ୍ଦିରାବାସ, ସେ ଯେଉଁ ସ୍ୱାଭାବିକ କଥା, ଯେହେତୁ ଭାରତପୁର ଗ୍ରାମ ପଞ୍ଚାୟତରେ ଯୋଡ଼ିଏ ହରିଜନ ସାହି ଅଛି ସମ୍ପୂର୍ଣ୍ଣ, ଯୋଉଠି ଏତେ ତାଙ୍କୁ ପ୍ରାଧାନ୍ୟ ଆଗରୁ ଦିଆଯାଉଛି, ଏବେ ବି ଦିଆଯିବ, ସମସ୍ତଙ୍କୁ ଘର ମିଳିବା ଦରକାର, ଗାଇଡ଼ଲାଇନ୍ରେ ମିଳିବ, ଆଉ ପକ୍କା ଘର ଥିଲେ ମିଳିବନି, ଆପଣ ଜାଣିଛନ୍ତି ନା? ପକ୍କା ଘର ଥିଲେ କେମିତି ମିଳିବ, ଯାହାର ନାହିଁ ପକ୍କା ଘର ତାଙ୍କ କଥା କହୁଛି, ତାଙ୍କୁ ମିଳିବ, ମିଳିବା ଦାୟିତ୍ୱ କାହାର? ଆମର, ଆପଣ ଯୋଉମାନେ ମିଳିନି ତାକୁ ଦେବେ, ଏଇ ଜଣେ ବିଧବା ମାଉସୀ କହୁଥିଲେ ତାଙ୍କୁ ମିଳିନି, ନିଶ୍ଚିତ ସରକାର ଶୁଣନ୍ତୁ, ଯେତେବେଳେ ସରକାରଙ୍କ ପକ୍କାଘର ପାଇବାର ଗାଇଡ଼ଲାଇନ୍ ଜାଣିଛନ୍ତି ନା? ଯିଏ ବିଧବା, ଯିଏ ଭୂମିହୀନ, ତାକୁ ପ୍ରାୟୋରିଟି ଦିଆହେଉଛି ନା ନାହିଁ? ମୁଁ ତ ସେଇଆ କହୁଛି, ବିଧବା ମହିଳାଙ୍କୁ ଦବା ପ୍ରାୟୋରିଟି, ଆପଣ ଯଦି ଗୋଟିଏ ବିଧବା ଲୋକ ପାଇନି, ଦବା ଦାୟିତ୍ୱ କାହାର? ଆପଣ ସରକାରଙ୍କୁ କହି କରେଇ ଜଣେଇକି ଆଣିକି ଦବା। ହଁ, ସେ କଥା ମୁଁ କହୁଛି ଯେ ସରକାର କହୁଛନ୍ତି ଯେଉଁମାନେ ଭୂମିହୀନ ଅଛନ୍ତି ତାଙ୍କୁ ଆଗ ଚିହ୍ନଟ କରିବେ, ରାଜ୍ୟରେ 50,000 ଭୂମିହୀନ ଚିହ୍ନଟ ହୋଇଥିଲେ, ବର୍ତ୍ତମାନ ସୁଦ୍ଧା 36,000 ଆଉ ପାଇନାହାନ୍ତି, ବାକିମାନେ ପାଇଛନ୍ତି। ସରକାର କହୁଛନ୍ତି ଭୂମିହୀନକୁ ଆଗ ଭୂମି ଦେବେ, ତାପରେ ତାକୁ ପକ୍କା ଘର ଦେବେ ଆବାସରେ, କିନ୍ତୁ ଏ ବର୍ତ୍ତମାନ ସୁଦ୍ଧା ତାକୁ ଫିଲ୍ଅପ୍ ହୋଇପାରିଲା ନାହିଁ, 50,000ରୁ 36,000 ଲୋକ ପାଇନାହାନ୍ତି, ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଡାଟା। ଆଉ ବିଧବାଙ୍କ ମଧ୍ୟ ଯେଉଁମାନେ ବିଧବା, ଯେଉଁମାନେ ଦିବ୍ୟାଙ୍ଗ, ସେମାନଙ୍କୁ ମଧ୍ୟ ପ୍ରାୟୋରିଟି ମିଳିବ, ଇଏ ହେଉଛି ପକ୍କା ଘର ଗାଇଡ଼ଲାଇନ୍। ଠିକ୍ ଅଛି, ମୁଁ ଆସିବି, ଆପଣ ଟିକେ କୁହନ୍ତୁ, ଯେଉଁ ଆମେ ଏବେ ସମାଧାନ କଥା କହୁଛେ, ଏସ୍କେପ୍ କ'ଣ ସମାଧାନ ହୋଇପାରିବ, ବାଟ କ'ଣ, କାହିଁକି ପ୍ରତିବର୍ଷ ଏ ଲୋକ ଏ ଦୁର୍ଦ୍ଦଶା ଭୋଗିବେ? ଆପଣଙ୍କ ପାଖରେ ଏ ଯାହା ଦୁଇ ଭାଇ କହିଲେ, ଦୁଇ ଜଣ ଯାକ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ, କିନ୍ତୁ 3ଟା ପଏଣ୍ଟରେ ସେମାନେ ଏକମତ। ତାଙ୍କ କଥା, ଭାଇଙ୍କ କଥା ସମ୍ପୂର୍ଣ୍ଣ ଗ୍ରହଣଯୋଗ୍ୟ, କିନ୍ତୁ ଆମେ ଯେତେବେଳେ କୌଣସି କାର୍ଯ୍ୟପନ୍ଥାକୁ ଗ୍ରହଣ କରିବା, ସେତେବେଳେ କେବଳ ଆମର ସୁଖ ସୁବିଧାକୁ ଧ୍ୟାନ ଦେଲେ ହେବନି, ଆମ ସୁଖ ସୁବିଧା ସହ ପରିବେଶର ଆଉ କାହାର ବି କ'ଣ ଅସୁବିଧା ହେବ ସେଇଟା ବି ଚିନ୍ତା କରିବା ଦରକାର। ତେଣୁ କାର୍ଯ୍ୟ ହାଇଟ୍ କଲେ ଆମେ ଏଠି ବଞ୍ଚିଯାଇପାରେ, କିନ୍ତୁ ସେଠି ଆଉ ଯେଉଁ ବ୍ଲକ ଡେଲାଙ୍ଗ, ଆମେ ଏଠି ତ ପାଣି ନାହିଁ, ଭାଇଙ୍କ ପାଖରେ ପାଣି ଯେତିକି ଯାହା ଅଛି, ଏକ୍ଜାକ୍ଟଲି ପାଣିଟା ଏଠୁ ଗଡ଼ି ପଳେଇ ଯାଉଛି, ପାଣି ଲୋଡେଡ଼୍ ହେବ କଣାସରେ, କ'ଣ ଲୋଡେଡ଼୍ ହେବ ଡେଲାଙ୍ଗ ବ୍ଲକରେ, ସମସ୍ୟା ଆକ୍ଚୁଆଲି ସାଂଘାତିକ ସମସ୍ୟା ସେ ଜାଗାରେ। ଆମେ ବର୍ତ୍ତମାନ ଏ ଜାଗାକୁ ଆସିବା ପାଇଁ, ମୋ ଘର କୁମୁଣ୍ଡାଳ, ମୁଁ ବୁଲି ବୁଲି 50 କିଲୋମିଟର ପାଖାପାଖି ଆସିଲି, ମାନେ କଣାସ ଗଲି, କେତେ ବାଟ ଆସିବା କଥା ଆପଣ? ମୁଁ 12-13 କିଲୋମିଟର ରାସ୍ତା ଆସିବା, 12 କିଲୋମିଟର ଜାଗାକୁ ଆପଣ 50 କିଲୋମିଟର ବୁଲି, ମୋଟ୍ରି ପଞ୍ଚାୟତରୁ ଆସିବା କଥା 12-13 କିଲୋମିଟର ରାସ୍ତା, ଯେହେତୁ ଗମନାଗମନ ବର୍ତ୍ତମାନ 50-60 କିଲୋମିଟର ବୁଲିକିରି ବିଜିପୁର ଦେଇକି ସିଆଡ଼େ ଦେଇକି ସାକ୍ଷୀଗୋପାଳ ଭିତରେ ପଶିକି ଏପଟେ ଭିତରେ ସବୁ ଉଡ଼ି ଗାଡ଼ି କଲାଣି, ତେଣୁ ଏଠୁ ଲୋଡ଼୍ଟା ସେଠି ହେବ, ତେଣୁ ଆମେ ଯେତେବେଳେ କାର୍ଯ୍ୟଟାକୁ ଏଠି ହାଇଟ୍ କରୁଛେ, ଏଇ ପ୍ରସ୍ତାବଟା ମୁଁ ଭାଇଙ୍କ କଥା ସେତେ ଟିକେ ନହେଲେ ଭାଇ ଯାହା ଯାହା କହିଲେ ସବୁ ଠିକ୍ କଥା କହିଲେ, ହାଇଟ୍ କଲେ କ'ଣ ହେବ ନା, ସେ ଲୋକଗୁଡ଼ାକ ପରିଣାମ ଭୋଗିବେ।
ତେଣୁ ଯଦି ଯଦି ଗୋଟେ ଆମର ଯୋଜନା ବୋର୍ଡରେ ଆକୁ କଥାକୁ ପକାଇ ଆମେ ଯଦି ପରମାନେଣ୍ଟରେ ଡ୍ରେନେଜ୍ ବ୍ୟବସ୍ଥା କରିକି ଦୁଇଟା ଯାକ କାଜର ପାଣି ଏକାଠି କରିକି ନେଇପାରିବା ଡେଲାଙ୍ଗ ଅନୱାର୍ଡ଼ ସେ ପ୍ରୋବ୍ଲେମ୍ ନାହିଁ। ଡେଲାଙ୍ଗ ଅନୱାର୍ଡ଼ ସେ ଲୁଣା ନଈ ଗୋଟା ବ୍ୟବସ୍ଥା ହେଇଯାଇଛି ଯେଉଁଟାକି ପାଣି ପଇଲା ମାନେ ସେଥିରେ ପାସ୍ ଆଉଟ୍ ହେଇଯିବ, ଡ୍ରେନ୍ ଆଉଟ୍ ହେଇଯିବ। ତେଣୁ ଆମେ ସେଇ ପର୍ଯ୍ୟନ୍ତ ଯାହା କରିବା କଥା କରିଦେଲେ ଗୋଟେ ସ୍ଥାୟୀ ସମାଧାନକୁ ସ୍ଥାୟୀ ସମାଧାନ ଆପଣଙ୍କ ପାଖରେ କିଛି ଅଛି ନୂଆ? ମାନେ ଆପଣମାନେ ଏକାଠି ହେଇକି ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପକାଇଲେ ଆପଣଙ୍କ ସ୍ୱରକୁ ଆମେ ସରକାର ଭାବେ ପହଞ୍ଚାଇଲେ ବୋଧ ହୁଏ ହବ, କାରଣ 2014 ଆନ୍ଦୋଳନ ହେଇଥିଲା, ତାପରେ ଆଉ ନାହିଁ। ସମସ୍ତେ ଚୁପ୍। ନିଶ୍ଚିତ ଭାବରେ ଯେଉଁ ଭାଇ ଆମର ମତ ଦେଲେ ଏବଂ ବରାଳ ବାବୁ ଯେଉଁ ମତ ଦେଲେ, ଉଭୟଙ୍କ ସମସ୍ୟାକୁ ଦେଖି ସରକାର ତା'ର ଯୋଜନା ବୋର୍ଡ଼ରେ ଏ କଥାକୁ ପକାଇ ଯେମିତି ଉଭୟ ଅଞ୍ଚଳର ଲୋକମାନେ ସୁବିଧାରେ ରହିବେ ଏବଂ ତାଙ୍କୁ ଯେଉଁ ଯାହାର ତାଙ୍କର ଅସୁବିଧାକୁ ଦୂର କରିବା ପାଇଁ ଏଇଟା ସରକାର କରିବା ଦରକାର। ଆମେ ଏଠି କହିଦେଲେ, ଭାଇ କହିଦେଲେ, ବଳବାବୁ କହିଲେ ଯେ ସରକାରଙ୍କ ତାଙ୍କର ବି ଗୋଟେ ସ୍ୱତନ୍ତ୍ର ପ୍ଲାନିଂ ହେବ। ତେଣୁ ଯେମିତି ଏ ଦୁଇ ଅଞ୍ଚଳର ଲୋକମାନେ, ଡେଲାଙ୍ଗ ହୁଅନ୍ତୁ କି ପିପିଲି ବ୍ଲକ୍ ହୁଅନ୍ତୁ, ଏ ଦୁଇ ଅଞ୍ଚଳର ଲୋକମାନେ ଯେମିତି ସୁବିଧାରେ ରହିବେ, ବା ସେ ଗାଁଟା ହେଉଛି ଆମ ସରପଞ୍ଚ ମହୋଦୟ କହୁଥିଲେ ସେଇଟା ଖାଲ, ଇଏ ଯେଉଁ ଏ ଗାଁର ପ୍ରୋବ୍ଲେମ୍ ହେଲା, ରାସ୍ତାଟାକୁ ନିଚା କରିଦେଲେ ପାଣିଟା ପଳେଇବ, କାରଣ ସେଠି ଷ୍ଟକ୍ ହେଇ ରାସ୍ତାଟା ଉଚ୍ଚା ହେଇଯିବାରୁ ପାଣିଟା ଷ୍ଟକ୍ ହେଇ ରହୁଛି। ଏବେ ବି ସେ କହୁଥିଲେ, ଜଣେ ମଉସା ଜଣେ କହୁଥିଲେ ତାଙ୍କ ଘର ହେଉଛି ଅଣ୍ଟାଏ ପାଣି, ତେଣୁ ସେ ରାସ୍ତାଟା ନିଚା କରିଦେଲେ ପାଣି ଆଉ ଟିକିଏ କମିଯିବ। ତା'ପରେ ଏଇ ଏଇ କଥା ସରକାର କେତେ ସରକାର ମୁଁ ଯେତିକି ଜାଣିଛି ସରକାର ଆବଦ୍ଧ ଆଗରୁ ତାଗିଦ ଅଛନ୍ତି, ଆପଣ ଯେତେ ସମାଧାନ ହେବନି, କିନ୍ତୁ ମୁଁ କହୁଛି ତାହେଲେ ନିଚା ଯେଉଁ ନିଚା କଥା, ହଁ ଯେଉଁ ଆପଣ କହିଲେ ରାସ୍ତାଟା ନିଚା କରିବା ପାଇଁ ସେ କଥାଟା କହୁଛି। ତା'ପରେ ଏ ବାବଦରେ ଯେଉଁ ନଦୀବନ୍ଧ କଥା, ଏଠି ତ ସତ କଥା କହିଲେ ବିରୋଧ ହେଉଛି। ନଦୀବନ୍ଧ ପାଇଁ ପ୍ରତ୍ୟେକ ବର୍ଷ ମରାମତି ପାଇଁ ପ୍ରବଳ ମାତ୍ରାରେ ପ୍ରଚୁର ପଇସା ଆସୁଛି। ପଚାରନ୍ତୁ ଲୋକମାନଙ୍କୁ, ଯେଉଁମାନେ ବନ୍ଧ ପାଖ ଲୋକ, କୌଣସି ବନ୍ଧରେ ଗୋଟିଏ ଗାଣ୍ଡୁଆ ମାଟି ପଡ଼ିନି। ଆଚ୍ଛା, ବନ୍ଧ ମରାମତି ହେଉନି। ଆଚ୍ଛା, ଠିକ୍ ଅଛି। କିଶୋର ବାବୁ, ଦୁଇ ତିନିଟା କଥା। ପ୍ରଥମ କଥା ହେଉଛି ଯେ ସରକାର ଚାହୁଁଛନ୍ତି ନା ନାହିଁ ଏ ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ସବୁଦିନ ପାଇଁ ଦୂର କରିବେ, ନା ପ୍ରତିବର୍ଷ ଏମିତି ଚାଲିଛି? ଏହି ଲୋକମାନେ ଏଇଠି ଉପସ୍ଥିତ ଅଛନ୍ତି, ପରଦିନ ସନ୍ଧ୍ୟାରେ ବିଧାୟକ ନିଜେ ଆସି ବୁଲିଛନ୍ତି ସେଠି, ଯେଉଁ ଡ୍ରେନ୍ ପାଣିଟା ଯିବା ପାଇଁ ଯେଉଁ ବ୍ରିଜ୍ ସେଠି ଅଛି, ସେଠି ଗୋଟେ 15 ଫୁଟର ବ୍ରିଜ୍ ଥିଲା, ପାଣିଟା ଜାମ୍ ହେବାରୁ ତାପରେ ଆଉ ଗୋଟେ 20 ଫୁଟର କରାହେଇଛି। ଭାଇ ସେଟା ହେଇଛି ନା ହେଇନି? ନଗଦରେ ହେଇଛି। କାଲି ପରଦିନ ବିଧାୟକ ନିଜେ ଆସି ବିଭାଗୀୟ ଅଧିକାରୀଙ୍କୁ ଡାକିକିରି ମଧ୍ୟ ଆଉ କେତେ ଏକ୍ସଟେନ୍ସନ୍ କଲେ ପାଣିଟା ସ୍ମୁଥଲି ଡିସ୍ଚାର୍ଜ ହେଇପାରିବ ସେ ବିଷୟରେ ତାଙ୍କ ସହିତ ଆଲୋଚନା କରିଛନ୍ତି। ଆଜି ମଧ୍ୟ ଡିଜାଷ୍ଟର ମିନିଷ୍ଟର ପୁରୀରେ ରିଭ୍ୟୁ ମିଟିଂ ଡାକିଛନ୍ତି, ମାନେ ବିଧାୟକ କଣ୍ଟି କାଜ ଏବଂ ୟାର ପରମାନେଣ୍ଟ ବ୍ୟବସ୍ଥା କରିବା ପାଇଁ ସେ ସରକାର ଚାହୁଁଛନ୍ତି, ଚିନ୍ତା କରିକି ସଲ୍ୟୁସନ୍ ନିଶ୍ଚିତ ଭାବରେ ସରକାର ଏତେ ଅଣଦେଖା ଅବସ୍ଥାରେ ଲୋକଙ୍କୁ ରଖିନାହାନ୍ତି। ଆଚ୍ଛା, ମୁଁ ସେଇଟା ଭାଇ କହୁଛନ୍ତି ପଚାରିବା ପାଇଁ ଯାଉଛି, ବନ୍ଧରେ ଗାଣ୍ଡୁଆଇ ମାଟି ପଡ଼ିଲାନି ତାହେଲେ ବନ୍ଧଟା କେମିତି ଆଜ୍ଞା ଅଛି? ଠିକ୍ ଅଛି। ନାଇଁ ଯୋଉଟା ଅଭିଯୋଗ ପରିବାର ଗୋଟେ ଯଥାର୍ଥତା ରହିବା ଦରକାର। ଯଦି ଘରୁ ମୁଁ ମୁଁ ଘରୁ ଯଦି ନିୟମ କରିକି ଆସିବି ଯେ ମୁଁ ସରକାରୀ ଦଳ ବିରୁଦ୍ଧରେ କହିବି, ସେ କେବଳ କହିବାର ଲାଗି ହିନ୍ଦୀ। ଠିକ୍ ଅଛି, ମୁଁ ଘର ମୁଁ ଆଜ୍ଞା ମୁଁ ବନ୍ଧରେ ନା ଆସିଲି, କୋଉ ବନ୍ଧରେ? ଏ ଆମର ସେ ଦୟାନଦୀ ଖରଡ଼ିଆ ଦେଇକି ଆସିଲି। ବିଶ୍ୱାସ ବି ସାର୍ କରିପାରିବେନି, ଆପଣ ଯଦି କନସିୟସ୍ ହେଇକି ଡ୍ରାଇଭିଂ ନ କରିବେ ପଡ଼ିବାଟା ପକ୍କା ହବ, କାରଣ ଏ ଯେଉଁ ଢଳେଇ ପକେଇ ଦେଇଛନ୍ତି, ଢଳେଇ ସାଇଡ଼ରେ ଏଡ଼ି କେଡ଼ି ଗାତ ସବୁ, ମାନେ ଆପଣ ଜାଣିପାରିବେନି ଯଦି ଘାସ ହେଲା ମଲେ ଆପଣ, ମାନେ ମୋଟେ ମାଟି ନାହିଁ। ମୁଁ କହୁଛି ଆପଣଙ୍କୁ, ଆପଣ ଠିକ ଯୋଜନା ହେଉଛି, ଯୋଜନା କେବଳ ଆମେ କେବଳ ଖାଇବା ପାଇଁ ଯୋଜନା ହେଉଛି, ଆଉ କିନ୍ତୁ ଲୋକଙ୍କ କାମ ପାଇଁ ଯୋଜନା। ମୋର ଗୋଟେ ପ୍ରଶ୍ନ ଅଛି, ଠିକ୍ ଏବେ ଯାଉ, ମୋର ପ୍ରଶ୍ନ ହେଉଛି ଯଦି ସରକାର ଚାହୁଁଛନ୍ତି ସ୍ଥାୟୀ ପ୍ରତିକାର, ନିଶ୍ଚିତ ଜିଲ୍ଲାପାଳ ନିଜେ ଚିଠି ଲେଖିଥିଲେ, ଏଥର ଆପଣ ଜାଣିଥିବେ ଚିଠି ନମ୍ବର ଚାହିଁଲେ ମୁଁ ଆପଣଙ୍କୁ କହିଦେବି। ଆଜ୍ଞା, ଜିଲ୍ଲାପାଳ ଯଦି ଚାହିଁଲେ ଚିଠି ଲେଖିଲେ ଏବଂ ଆର ସ୍ଥାୟୀ ପ୍ରତିକାର ହେଉ 14ରେ ଲେଖିଲେ, ଏବେ କେତେ 22 ହେଲା, ଆ ଭିତରେ କେତେ ବର୍ଷ ହେଲା? 8 ବର୍ଷ ପଳେଇଲା। 8 ବର୍ଷ ସ୍ଥାୟୀ ସମାଧାନ ଚାହୁଁଛନ୍ତି ପ୍ରଶାସନ, ଜିଲ୍ଲାପାଳ ଚିଠି ଲେଖିଲେ, ସରକାର ଚାହୁଁଛନ୍ତି, ହେଇପାରିଲାନି, ଆମେ କାହାକୁ ଦାୟୀ କରିବା? ନାଇଁ, ୟା ଭିତରେ କ'ଣ ପଦକ୍ଷେପ ନିଆଯାଇଛି କ'ଣ ନାହିଁ, ଆମର ତ ଦିବଂଗତ ନେତା ଚାଲିଗଲେଣି, ସେ ବିଷୟରେ କ'ଣ ସେ ପଦକ୍ଷେପ ନେଇଥିଲେ ଆକ୍ଚୁଆଲି ମୁଁ ସେ ବିଷୟରେ ଅବଗତ ନାହିଁ, ତା ଉପରେ ମୁଁ ଜୋର ଦେଇ କହିପାରିବିନି, କିନ୍ତୁ ପଦକ୍ଷେପ ମୁଁ ଏକମତ ଆପଣଙ୍କ ସାଥିରେ, ଯଦି ପଦକ୍ଷେପ ନିଆଯାଇଥାନ୍ତା ନିଶ୍ଚିତ କାର୍ଯ୍ୟକାରୀ ହେଇଥାନ୍ତା, ଯେହେତୁ କାର୍ଯ୍ୟ ହେଇନି ପଦକ୍ଷେପ ନିଆଯାଇ ନଥାଇପାରେ, କ'ଣ ତା ଦେହରେ ପ୍ରୋବ୍ଲେମ ରହିଛି, ପ୍ରୋବ୍ଲେମ ରହିଛି କ'ଣ ନାହିଁ, ଯେହେତୁ ମୁଁ ସେ ବିଷୟରେ ଅବଗତ ପଚାରୁଛି। ଚିଠି ଲେଖିଲେ, ଚିଠି ଲେଖିଲେ ଗଭର୍ଣ୍ଣମେଣ୍ଟର ଅଧିକାରୀ ଲେଖିଲେ, ଜିଲ୍ଲାପାଳ, ସରକାର ଚାହୁଁଛନ୍ତି
ଆଠ ବର୍ଷ ହେଲା ହେଲାନି ଆଜ୍ଞା, ତ ଆଉ କେତେ ବର୍ଷ ଲାଗିବ? ନାଇଁ ନାଇଁ, ସେଇ କଥା ମୁଁ କହୁଛି ପରା, ଯେହେତୁ ସେ ଜିନିଷ ଯେତେବେଳେ ଜିଲ୍ଲାପାଳ ଲେଖିଛନ୍ତି ଚିଠି, ସେଇଟା କେଉଁ ଷ୍ଟେଜ୍ରେ କେଉଁଠି କ'ଣ ପ୍ରୋବ୍ଲେମ୍ ହେଇକି ରହିଲା, ସରକାର କୌଣସି ଗୋଟେ ଅନୁଦାନ ହଉ କି ନହେଲେ ଗୋଟେ ଯୋଜନା କରିବା ପୂର୍ବରୁ ସରକାରଙ୍କର ଆପଣ ଏକଥା ବିଧି ବ୍ୟବସ୍ଥା ନାହିଁ, ବିଧି ବ୍ୟବସ୍ଥା ଅଛି ଚିଠି କେଉଁ ଲେବୁଲ୍ରେ କେଉଁଠି ଗୋଟେ ଶୀତଳ ଭଣ୍ଡାରରେ ରହିପାରେ, ନହେଲେ କିଛି ଯଦି ଅସୁବିଧା ଥିବ ତା ପାଇଁ ବି ରହିଥାଇପାରେ, କ'ଣ ତାର କାରଣ ମୁଁ ଜାଣିନି, ଯେଉଁଟାକି ମୁଁ କହୁନି, କିନ୍ତୁ ମୁଁ ନିର୍ଦ୍ଦିଷ୍ଟ ଭାବରେ କହିପାରିବି ପରଦିନ ବିଧା ସନ୍ଧ୍ୟାବେଳେ ଏଇ ଜମିଲା ଗାଁର ଲୋକ ଦେଖିଛନ୍ତି ବିଧାୟକ ନିଜେ ସେ ପାଣିରେ ପଶିକିରି ସେ ବ୍ରିଜ୍ ପର୍ଯ୍ୟନ୍ତ ଯାଇଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ସେଇଠୁ କଣ୍ଟାକ୍ଟ କରିକିରି କହିଛନ୍ତି ଯେ ଏଠି କେତେ ଆଉ ଆଇଡ଼ି କଲେ ପାଣିଟା ସ୍ମୁଥଲି ଯାଇପାରିବ, ଯେଉଁଗୁଡ଼ାକ ମଉସା ଜଣେ କହୁଥିଲେ ତାଙ୍କ ଘରେ ଅଣ୍ଟାଇ ପାଣି ହେଉଛି, ଯଦି ପାଣିଟା ଖଲାସ ହେଇଯିବ ତାଙ୍କ ଘରେ ଅଣ୍ଟାଇ ପାଣି ହେବନି, ତାର ପ୍ରତିକାର ବ୍ୟବସ୍ଥା କରିବା ପାଇଁ ପ୍ରତିକାର ବ୍ୟବସ୍ଥା ଏଇଥରକ ବିଧାୟକ କହିଛନ୍ତି ହବ, ନେକ୍ସଟ ଥରକ ଯେଉଁ ପାଣି ଆସିବ ଆଉ ଗାଁରେ ପଶିବନି, ଏ ତ ନିଶ୍ଚିତ ଭାବରେ ଆମେ ଆଶା ଭରସା ଆପଣ ଲୋକଙ୍କୁ ଆଜି ଦେଉଛନ୍ତି, ନିଶ୍ଚିତ ଭାବରେ ଏ ଆଶା ଆମେ ରଖିବୁ, ଆମ ଲୋକଙ୍କୁ ସୁରକ୍ଷା ଶାସକ ଦଳର ପ୍ରତିନିଧି ହିସାବରେ ନିଶ୍ଚିତ ଭାବରେ ଆମ ଲୋକଙ୍କୁ ସୁରକ୍ଷିତ ରଖିବା ଦାୟିତ୍ୱ ଆମର କଥା, ବିଧାୟକ ସରକାର ପାଳନ କରିବେ, ବିଧାୟକ ଯାହା କହିଛନ୍ତି ସୁପାରିଶ ନାହିଁ, ସେଇ କଥା କହୁଛି, ନିଶ୍ଚିତ ଭାବରେ ଆମ ଲୋକମାନଙ୍କର ସୁରକ୍ଷା ଦାୟିତ୍ୱ ଆମର, ତାଙ୍କର କ'ଣ ସୁବିଧା ହେଉଛି ଅସୁବିଧା ହେଉଛି ବିଧାୟକ ବର୍ଷାଠୁ ବନ୍ୟା ପର୍ଯ୍ୟନ୍ତ ପୁରା ପ୍ରତି ନଦୀ ବନ୍ଧ ଏବଂ ଗାଁ ଗାଁ ବୁଲିକିରି ଦେଖୁଛନ୍ତି କେଉଁଠି କ'ଣ ଅସୁବିଧା ହେଉଛି ସେସବୁ ଜିନିଷ ଦିବଗନ୍ତ ବିଧାୟକ ଥିଲେ, ସିଏ ଏଠି 22 ବର୍ଷ ସିନା ଏଠି ବିଜେଡି ଗଭର୍ଣ୍ଣମେଣ୍ଟ, ତା ଆଗରୁ ବି ସେ ବିଧାୟକ ଥିଲେ, ଅଞ୍ଚଳରେ 35 ବର୍ଷ ସିଏ ନିଜେ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଥିଲେ, କୃଷି ମନ୍ତ୍ରୀ ଥିଲେ, ପଞ୍ଚାୟତରାଜ ମନ୍ତ୍ରୀ ବି ଥିଲେ, ସିଏ କୁହନ୍ତୁ ଆମ ଅଞ୍ଚଳର ଏତେ ଦିନ ପ୍ରତିନିଧିତ୍ୱ କରିବା ଭିତରେ ସିଏ କ'ଣ ଆମର ଯୋଉଟା ମୁଁ କହୁଛି, ଯୋଉଟା ଆମେ ଦେଖିଛୁ 10 ଫୁଟ ପାଣି ହେଲେ ନଦୀରେ ପାଣି ଗଡୁଥିଲା, ଲୋକ ବିପଦ ସଂକୁଳ ଅବସ୍ଥାରେ ରହୁଥିଲେ, 14 ଫୁଟ ପର୍ଯ୍ୟନ୍ତ ନେଇଛନ୍ତି, ହୁଏତ ସମୟ ବନ୍ଦର କାପାସିଟି ବଢିଲେ କ୍ଲୋଜ୍ ବି ହେଇଯାଇ ପାରେ। ଠିକ ଅଛି, ମହାନଦୀ ଅବବାହିକାରେ ଯୋଉ ବନ୍ୟା ହେଲା, ଏଥରକ ରୁଲ୍ କର୍ଭକୁ ପାଳନ କରାଯାଇନି ହୀରାକୁଦ ଭଣ୍ଡାରେ, ମାନେ ଯେତିକି ପାଣି ଯୋଉ ସମୟ ରହିବା କଥା ତାକୁ ପାଳନ କରାଯାଇନି, ଆପଣ ଯଦି କହିବେ ଯେ ରୁଲ୍ କର୍ଭକୁ ପାଳନ କରାଯାଇଥାନ୍ତା ତାହେଲେ ବୋଧ ହୁଏ ଏମିତି ବିପତ୍ତି ହେଇନଥାନ୍ତା, ଆଗରୁ ପାଣି ଛଡ଼ା ହେଇଥିଲେ ପାଣି ପାସ୍ କରିଯାଇଥାନ୍ତା, ପାଣି ଯେହେତୁ ଏକାଥରକ ଅଧିକ ପାଣି ଆସିଲା ତେଣୁ ଦୟା ଭାର୍ଗବୀ ଏ ଯୋଉ କୁଶଭଦ୍ରା ମହାନଦୀର ଯୋଉ ଉପନଦୀ ଗୁଡ଼ିକ ଅଛି ସେଥିରେ ହେଇକି ଏ ପୁରୀ ଜିଲ୍ଲା ପୁରା ବିପତ୍ତି ସୃଷ୍ଟି ହେଲା, ଏଥିରେ ଆପଣ ଏକମତ ହେଉଛନ୍ତି ନା ନାହିଁ? ନାଇଁ ନାଇଁ ଆଜ୍ଞା, ଯେମିତି ରୁଲ୍ ଆପଣ ତାକୁ ମେଣ୍ଟେନ୍ କରନ୍ତୁ, ସେଠି ଏଠି ହବ ଆପଣଙ୍କର 10 ଲକ୍ଷ କ୍ୟୁସେକ୍ ପାଣି ଆସିଲେ ମଧ୍ୟ ଦୟା ଭାର୍ଗବୀରେ ଦୟାରେ ପାଣି ଆସିବ, ଡେଲାଙ୍ଗ ଅଞ୍ଚଳ କଣାସ ଅଞ୍ଚଳ ଜଳମଗ୍ନ ହବ, ଯେଭଳି ଭାବରେ ବି ସେଠି ରୁଲ୍କୁ ମେଣ୍ଟେନ୍ କରନ୍ତୁ, ସରକାର ମେଣ୍ଟେନ୍ କରନ୍ତୁ, ପାଣି ଆସିଲେ ହିଁ ଏଠି ଜଳମଗ୍ନ ପ୍ରତି ବର୍ଷ ଲୋକ ଏମିତି ଦୁର୍ଦ୍ଦଶା ଭୋଗିବେ, ସ୍ଥାୟୀ ପ୍ରତିକାର ନହିଛି, ଯେପର୍ଯ୍ୟନ୍ତ ସ୍ଥାୟୀ ପ୍ରତିକାର ନହିଛି ଅଶ୍ୱିନକାଳୀ ଲୋକଙ୍କ ଦୁର୍ଦ୍ଦଶା ଏଠି ନିଶ୍ଚିତ ଭାବରେ ଆମେ ସାରିବା, ମହାପଞ୍ଚାୟତ ସାରିବା, ଆମେ ଗୋଟିଏ କଥା ସ୍ପଷ୍ଟ, ଏଠି ଯେଉଁ ନିଶା ହେଲା, ଲୋକେ ଯେଉଁମାନେ ଜମ୍ବିଳା ଗାଁର ଲୋକମାନେ ଆସିକି ଏଇଠି ଏଠି ସ୍କୁଲରେ ଆଶ୍ରୟ ନେଇଛନ୍ତି, ସେମାନଙ୍କୁ ରିଲିଫ୍ ମିଳୁଛି ସତ, ସେମାନେ ରିଲିଫ୍ ପାଉଛନ୍ତି ସତ, ପ୍ରତିବର୍ଷ ଏମିତି ରିଲିଫ୍ ପାଉଛନ୍ତି, କିନ୍ତୁ ସ୍ଥାୟୀ ପ୍ରତିକାର ପାଇଁକି ସରକାର ଯେଉଁ ବ୍ୟବସ୍ଥା କରିବା କଥା, ବିଶେଷ କରିକି ଯେଉଁ ଡେଲାଙ୍ଗ କଣାସ ପିପିଲିର ଏଇ ଯେଉଁ ଅଞ୍ଚଳଗୁଡ଼ିକରେ ବନ୍ୟା ପ୍ରତିବର୍ଷ ହେଉଛି ଦୟାନଦୀ ଯୋଗୁଁ, ଦୁଇଟି ମୁଖ୍ୟ କାରଣ, ଗୋଟିଏ ହେଉଛି ଏସ୍କେପ୍ କଣ୍ଟିର ଏବଂ ଆଉ ଗୋଟିଏ ଏସ୍କେପ୍ ହେଉଛି ଭାରତୀପୁରର, ଏଇ ଏସ୍କେପ୍ ଦ୍ୱାରା ଯେଉଁ ପାଣି ଯାଉଛି ଇଏ ବିପତ୍ତି ସୃଷ୍ଟି କରୁଛି ପିପିଲିର 4, ଡେଲାଙ୍ଗର 12, କଣାସର 6 ପଞ୍ଚାୟତରେ, ତା'ର ସ୍ଥାୟୀ ପ୍ରତିକାର ପାଇଁ ବର୍ଷ ବର୍ଷ ଧରି ଏ ଲୋକମାନେ ଦାବି କରୁଛନ୍ତି କିନ୍ତୁ ସରକାର ନିରବ ଦ୍ରଷ୍ଟା ସାଜିଛନ୍ତି। ସମୟ ସରିଛି, ମହାପଞ୍ଚାୟତକୁ ଏଇଠି ରଖିବା, ନମସ୍କାର।